नमस्कार बिग ब्रेकिंग को आपन को स्वागत करूछि मु स्मृति लग्ना कोविड कटकणा भितरे सबुठु बड प्रश्न थिला जे स्कूल केबे खोलिबो कारण पिला मानकर शिक्षा वर्ष प्रभावित होईछि अनेक जगह पिला माने ऑनलाइन रे पाठ पढुचंति सतो किंतु गां गहळिया मफसलिया पिलां को कथा जदि कहबा पाठ पढा रे अनेक समस्या दे से माने गति करूथिले एवं कोरोना शिक्षा छडाई नेला बा शिक्षित करिबारे हमकु बाधा सृष्टि हेला एमति अनेक अभिजोग आसीथिले मध्य समस्ते किंग कर्तव्य विमूढ़ रही एवं अभियोग जो अभिभावक माने छात्र छात्री माने आनिथिले समाने उपाय शून्य होइथिले जे वास्तविक भावरे केबे ठु पाठ पढ़िबे केबे स्कूल जिबे समाने द्वादश एवं दशम श्रेणी छात्र छात्रीं को पाई गोटे गुड न्यूज जे स्कूल खोलुछि निश्चित भावरे समान को पाई आश्वस्ति करिबो कारण ये होउछि गोटे करियर पाई फाउंडेशन कहा जाई पारे एउठु आरंभ हुए जे मो फ्यूचर रे कोन करिया को चाहूची एउठु आरंभ हुए जेतेबेले आपण प्रतियोगिता भितरे निजर करियर को नहीं थांती एवं गोटे फोकस हे थांती आगामी दिन रे आपण आपणकर स्वप्न केमिति पूरा करूछंती एवं कोन हबा पई चाहूछंती तबे कोविड कटकणा जोगो शिक्षानुष्ठान बंद रहितला राज्य सरकार आसंता 8 तारीख रो स्कूल खोलिबा को जाऊछंती केवल दशम एवं द्वादश श्रेणी रे पढुथवा छात्र छात्री पाठ पढिबा पई जिबे माध्यमिक शिक्षा बोर्ड एवं उच्च माध्यमिक शिक्षा परिषद पक्षरो हेउथबा वार्षिक परीक्षा निमन्ते दशम एवं द्वादश श्रेणी रो पिलामान को प्रस्तुत करबा सहित अनेक समय अनुष्ठित सर्वभारतीय प्रतियोगिता मूलक परीक्षा रे अंशग्रहण करबा निमन्ते सरकार समान को प्रस्तुत करबा पई ये कोटे गुड न्यूज देइछंती एवं समान को वर्तमान प्रस्तुत हेबा पई पडिबो दशम एवं द्वादश श्रेणी रो पिलामान स्कूल जाई परिबे जहां अनेक समस्या समाने सम्मुखीन होतिले विशेष भावरे शहर रो पिला माने तो ऑनलाइन ने पाठ पढा करी पारुथिले किंतु गां गां रे एंड्रॉइड सेट नथिला अनेक समय रे पिला माने पाठ पढिबा बा स्कूल जिबारु जेतु वंचित रहुथिले समानकर शिक्षा वर्ष समानक करियर को प्रभावित करिबो ये चिंता समान को घारीथिला किंतु वर्तमान परिस्थिति रे एक आश्वस्तिर कथा समानक पई जे 8 तारिख रो दशम एवं द्वादश श्रेणी रो पिला माने स्कूल जाई परिबे माध्यमिक शिक्षा बोर्ड परीक्षा देबा पई प्रस्तुत हेउथबा दशम श्रेणी छात्र छात्री मानक निमन्ते जनवरी 8 तारिख रो अप्रैल 26 तारिख पर्यंत एवं उच्च माध्यमिक शिक्षा परिषद परीक्षा पई द्वादश श्रेणी रो छात्र छात्री को पाठ पढा जनवरी 8 रो अप्रैल 28 तारिख पर्यंत चालिबो ए भितरे से माने पाठ पढिबे एवं ये अनेक गुरुत्वपूर्ण प्रसंग जेभली भाव रे एते दिन धरे स्कूल जाय नाहंती पाठ पढा रे व्याघात सृष्टि होईची ये गोटे अस्वाभाविक वर्ष रहितला एवं पुणी थरे स्वाभाविक अवस्था को फेरिबा को पडिबो जेहेतु स्कूल खोलीची ता सहित द्वादश एवं दशम श्रेणी पिला माने जेहेतु जनवरी 8 रु स्कूल जिबे समान को पई एको गुरुत्वपूर्ण निष्पत्ति वर्तमान नबा को पडिबो जे समाने वर्तमान केते फोकस हेउछंती कारण अनेक समय गड़ी जाइछि अनेक विलंब होई जाइछि समाने तंकर करियर रे केते फोकस हेबे एउठु प्रतियोगिता आरंभ हुए एवं द्वादश दशम श्रेणी रो कथा जदि कहबा तो ये गोटे फाउंडेशन बोली कहा जाए जेतेबेले करियर रो कथा सामना को आसे जनवरी 8 तारिख रो राज्य रे स्कूल खोलुची राज्य सरकार को पक्ष रे एथिपई विज्ञप्ति जारी स्कूल खोलिबा नै राज्य सरकार सूचना देइछन्ते एवं छात्र छात्री अभिभावक को निश्चित भाव रे या आश्वस्त करिबो दशम श्रेणी पिला मानन को पई जनवरी रु अप्रैल 28 पर्यंत से माने पाठ पढ़ी पारिबे जनवरी 8 रु से माने स्कूल जिबे अप्रैल 27 रु मे 2 भितरे दशम श्रेणी पिला को पई प्रैक्टिकल परीक्षा हेबो जनवरी 8 तारीख रो राज्य रे स्कूल खोलिबो एवं निश्चित भाव रे अभिभावक छात्र छात्रि को या आश्वस्त करिबो कोरोना महामारी वर्ष 2020 रे अनेक प्रसंग सामना को आनिछि अनेक समस्या सामना को आनिछि एवं से भितरे शिक्षा मध्य अनेक मात्रा रे प्रभावित होइछि कारण ऑनलाइन पाठ पढा निश्चित भाव रे सबु जगह रे उपलब्ध नथिला पिला माने अनेक असुविधा रो सम्मुखीन होइछंती सेमानकर आगामी शिक्षा वर्ष किभळी रहिबो सेमाने परीक्षा देई पारिबे तो एमिति गुडाय प्रश्न भितरे सेमाने चिंता रे रहिबा स्वाभाविक थिला एवं वर्तमान जहां सूचना रहिछि जे 8 तारिख रो स्कूल खोलिबो दशम एवं द्वादश श्रेणी रो पिला मानक पई गोटे आश्वस्ति रो कथा केवल दशम एवं द्वादश श्रेणी रो पिला ही स्कूल जिबे जनवरी 8 तारिख रो अप्रैल 27 तारिख पर्यंत सेमानकर पाठ पढा चालिबो तापर सेमानकर परीक्षा हेबो अप्रैल 28 जाय सेमानकर क्लास चालिबो बोली जहां सूचना रहिछि ए बाबद रे अधिक आलोचना करबा दिव्य ज्योति अछंती मो सहित हमर रिपोर्टर दिव्य ज्योति कोन अपडेट आछि देखो निश्चित भाव में सबुठ बड़ कथा जे 8 मास हेब प्राय स्कूल गुड़िक बंद था एवं अभिभावक मैंने हूँ छात्र छात्री हूँ समस्त गोटे प्रकार द्वंद्वर थे केबे स्कूल खोल कौन प्रक्रिया रोक परीक्षा हे यार भर सब बड़ द्वंद्व सृष्टि करता जो
ସ୍କୁଲ ଓ ଗଣଶିକ୍ଷା ବିଭାଗର ଯେଉଁ ଗୋଟିଏ ପରେ ଗୋଟିଏ ବୟାନ ଆସିଲା ଏବଂ ତା ଭିତରେ ଦ୍ୱନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ତାଗିଦ କରିଥିଲେ ଯେ ସ୍କୁଲ କେବେ ଖୋଲିବ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜି ଯେତେବେଳେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ସେଥିରେ କୁହାଯାଇଛି ଅନ୍ତତଃ 100 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପାଠ ପଢ଼ାଯିବ, ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲାଯିବ। ନିଶ୍ଚିତ ଭାବରେ ଏହା ସବୁ ଅଭିଭାବକ ମହଲ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯାହା ହେଉ କରୋନା କଟକଣା ଭିତରେ ପାଠପଢ଼ା ହେବ ଏବଂ ପରୀକ୍ଷା କେବେ ହେବ, ପ୍ରାକ୍ଟିକାଲ ପରୀକ୍ଷା କେବେ ରହିବ ତାର ବି ଗୋଟେ ବିବରଣୀ ଦିଆଯାଇଛି। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ମଧ୍ୟ ଫାଇନାଲ କରାଯାଇଛି। ଏହା ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଖବର ବୋଲି ଆମେ କହିପାରିବା। ଛାତ୍ରଛାତ୍ରୀ କୁହନ୍ତୁ ବା ଅଭିଭାବକ କୁହନ୍ତୁ, ନିଶ୍ଚିତ ଭାବରେ ଏକଥା ତାଙ୍କୁ ଆଶ୍ୱସ୍ତ କରିବ, କାରଣ ଯେଭଳି ଭାବରେ ବର୍ଷ 2020 ଶିକ୍ଷାକୁ ପ୍ରଭାବିତ କରିଛି ଏବଂ ଅନେକ ସମସ୍ୟା ଦେଇକି ସମସ୍ତେ ଗତି କରିଛନ୍ତି। ଗାଁ ଗହଳିରେ ଏବେ ବି ଅନେକଙ୍କ ପାଖରେ ଯେଉଁମାନେ ଗରିବ ପିଲା ତାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, କିନ୍ତୁ ସେମାନେ ଭଲ ଷ୍ଟୁଡେଣ୍ଟ ହେଲେ ମଧ୍ୟ କିଭଳି ଭାବରେ ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି, ଏମିତି ଗୁଡ଼ାଏ ସମସ୍ୟା ଦେଇକି ସେମାନେ ଗତି କରିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ 100 ଦିନର କଥା କୁହାଯାଉଛି, 100 ଦିନରେ ସେମାନେ କୋର୍ସ କମ୍ପ୍ଲିଟ୍ କରିବେ ଏବଂ ପରୀକ୍ଷା ଦେବେ, ନିଶ୍ଚିତ ଭାବରେ ଆଶ୍ୱସ୍ତ କରିଛି ଯେ ତାଙ୍କର ଆଗାମୀ ବର୍ଷମାନେ ସ୍ୱାଭାବିକ ରହିବ, ଅସ୍ୱାଭାବିକ ବର୍ଷଠୁ ସେମାନେ ବାହାରି ଆସିଛନ୍ତି। ଦେଖନ୍ତୁ ସ୍ମୃତି, ପ୍ରଥମରୁ ରାଜ୍ୟ ସରକାର ହୁଅନ୍ତୁ ବା CBSE କେନ୍ଦ୍ର ସରକାର ପକ୍ଷରୁ 30% ସିଲାବସ୍ କଟ୍ କରାଯାଇଛି, ଆଉ 70% ସିଲାବସ୍ ରହିଛି। ଏହି 100 ଦିନ ଭିତରେ 70% ସିଲାବସ୍ ରହିବ କି ତାକୁ କଟ୍ କରାଯିବ ସେ ବିଷୟରେ ଯଦି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ, ଯାହା ବର୍ତ୍ତମାନ ସୂଚନା ଅଛି ଯେ ଏହି 70% ସିଲାବସ୍ ଉପରେ ପିଲାମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ ଏବଂ ତାକୁ ପରୀକ୍ଷା ଦେବାକୁ ହେବ। ତେବେ ଏହି 100 ଦିନ ଭିତରେ ପିଲାମାନେ 70% ଯେଉଁ ସିଲାବସ୍ ରହିଛି ତାକୁ କମ୍ପ୍ଲିଟ୍ କରିପାରୁଛନ୍ତି ନାହିଁ, ତାହା ଡିପେଣ୍ଡ କରେ ପିଲାମାନଙ୍କ ଉପରେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ରହିବ ପ୍ରଣାଳୀ ଏବଂ ଯେଉଁ ପ୍ରକ୍ରିୟା ରହିବ, ଶିକ୍ଷକମାନେ କିଭଳି ପାଠ ପଢ଼ାଉଛନ୍ତି 100 ଦିନ ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି ଶନିବାର ରବିବାର ଏ 2ଟି ଛୁଟି ଦିନକୁ ମଧ୍ୟ ବାତିଲ କରାଯାଇଛି। ପ୍ରତ୍ୟେକ ଦିନ କ୍ଲାସ୍ ହେବ, ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାଯିବ, 100 ଦିନ ଫୁରସତ ନାହିଁ, ଅର୍ଥାତ୍ ଏହି 100 ଦିନ କୌଣସି ବି ଟିକିଏ ଫୁରସତ ଦିଆଯିବନି ପିଲାମାନଙ୍କୁ। 100 ଦିନ ପୁରା କଠିନ ପରିଶ୍ରମ କରିବାକୁ ପଡ଼ିବ, ଉଭୟ ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା ଶିକ୍ଷକମାନେ ହୁଅନ୍ତୁ, ସମସ୍ତେ କଠିନ ପରିଶ୍ରମ କରିବେ। ଯେଉଁଭଳି ଭାବରେ ଗୋଟିଏ ଶିକ୍ଷାବର୍ଷ ପଛେଇ ଯାଇଛି ତାକୁ କିଭଳି ପୁଣି ଥରେ ଟ୍ରାକ୍ ଫେରାଯାଇପାରିବ ସେ ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ 70% କୋର୍ସର କଥା ସାମ୍ନାକୁ ଆସିଥିଲା, ସେତେବେଳେ ଏ କଥା ମଧ୍ୟ ଯୁକ୍ତି ବଢ଼ା ହୋଇଥିଲା ଯେ 70% କୋର୍ସ ମଧ୍ୟ ଅଧିକ ହୋଇଯାଉଛି, ଆଉ ଟିକିଏ କମେଇବାର ଆବଶ୍ୟକତା ଅଛି। ଯେଭଳି ଆପଣ କହୁଥିଲେ ଯେ ଶନିବାର ରବିବାର ଛୁଟି ବାତିଲ, ତ ନିଶ୍ଚିତ ଭାବରେ ଚାପରେ ରହିବେ ପିଲାମାନେ। ଦେଖନ୍ତୁ, ଯେହେତୁ ପୂର୍ବରୁ ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ିକ ପିଲାମାନଙ୍କ ପାଇଁ କରାଯାଉଥିଲା ତାହା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନି, ଯେହେତୁ ଅନଲାଇନ୍ ମାଧ୍ୟମ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଅନେକ ପିଲା ଏ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ତ ଯେତେବେଳେ ସ୍କୁଲ ଖୋଲିବ, ସବୁ ପିଲା ସ୍କୁଲକୁ ଆସିବେ, ସେହି ସମୟରେ ଯେଉଁମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ରହିଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ିପାରିନାହାନ୍ତି, କୋର୍ସ କମ୍ପ୍ଲିଟ୍ ହୋଇନି ସେମାନଙ୍କର, ତ ସେମାନଙ୍କ ପାଇଁ ଗୋଟିଏ କଠିନ ପରିସ୍ଥିତି ହେବ। ସେମାନଙ୍କ ପାଇଁ ସରକାର କିଛିଟା ଚିନ୍ତା କରିବାର ଆବଶ୍ୟକ ରହିଛି ବର୍ତ୍ତମାନ ପରିସ୍ଥିତିରେ, କାରଣ ସେମାନେ ଯେଉଁ ପିଲା ଅନଲାଇନ୍ କ୍ଲାସ୍ କରୁଛନ୍ତି ସେମାନଙ୍କୁ ଟିକିଏ ପଛେଇ ଯାଇଛନ୍ତି, ତ ସେମାନେ ଯେହେତୁ ପାଠ ପଢ଼ିପାରିନାହାନ୍ତି ସେମାନଙ୍କ ପାଇଁ ସରକାର କିଛିଟା ଚିନ୍ତା କରିବାର ଆବଶ୍ୟକ ରହିଛି। ବିଶେଷ କରି ଯେଉଁ ଅନୁନ୍ନତ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେହିଭଳି ପିଲାଙ୍କ କଥା ଦେଖନ୍ତୁ, ଆପଣ କୋରାପୁଟ କଥା ଦେଖନ୍ତୁ, କନ୍ଧମାଳ କଥା ଦେଖନ୍ତୁ, କିମ୍ବା ଯେଉଁ କେବିକେ ଅଞ୍ଚଳ ଜିଲ୍ଲା ଗୁଡ଼ିକ ରହିଛି, ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଅନଲାଇନ୍ ବ୍ୟବସ୍ଥା, ନେଟୱାର୍କିଂ ସିଷ୍ଟମ୍ ଠିକ୍ ନାହିଁ, ତ ସେ ଦୃଷ୍ଟିକୋଣରୁ ସେହିସବୁ ଅଞ୍ଚଳ ପିଲାମାନଙ୍କ ପାଇଁ ସରକାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଯାହା ଅଭିଭାବକମାନଙ୍କର କହିବା କଥା ଯେ ସେହି ଯେଉଁ ପିଲାମାନେ ରହିଲେ ସେମାନଙ୍କ ପାଇଁ ଏ ଯେଉଁ 100 ଦିନ ଭିତରେ କିଭଳି ସେମାନେ ପାଠ ପଢ଼ିପାରିବେ, କୋର୍ସ କମ୍ପ୍ଲିଟ୍ କରିପାରିବେ, ତା ସହିତ ସେମାନେ ପରୀକ୍ଷାରେ କୌଣସି ତ୍ରୁଟି ନ ରହିବ, ଅର୍ଥାତ୍ ସେମାନେ ବାଧାବିଘ୍ନ ନ ହେବ, କାରଣ ଏଇ ଯେଉଁ ପିଲା ରହିଯାଇଛନ୍ତି ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରିବା ନିହାତି ଜରୁରୀ ବର୍ତ୍ତମାନ ପକ୍ଷରେ। ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ପରିସ୍ଥିତିରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ନୂଆ ଷ୍ଟ୍ରେନ୍ କଥା ମଧ୍ୟ ସାମ୍ନାକୁ ଆସୁଛି, ଏଭଳି ପରିସ୍ଥିତିରେ ପିଲାମାନେ ସ୍କୁଲ ଯିବା, ସାମାଜିକ ଦୂରତା ରକ୍ଷା କରିବା, ପାଠ ପଢ଼ିବା, ଇଏ ସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦେଖନ୍ତୁ, ସରକାର ଯେହେତୁ ଶିକ୍ଷାବର୍ଷ ଟ୍ରାକ୍କୁ ଫେରିବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ସରକାରଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ପିଲାମାନେ ଆସିବେ ସ୍କୁଲକୁ ଆସିବେ, ସେଠାରେ ସାମାଜିକ ଦୂରତା ବଜାୟ ରଖାଯାଇପାରିବ, ସେମାନଙ୍କ ଭିତରେ ଯେଉଁ ସାନିଟାଇଜ୍ ବ୍ୟବସ୍ଥା କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ସବୁ ବ୍ୟବସ୍ଥା ଅଛି, ଗାଇଡ଼ଲାଇନ୍ ରହିଛି, ତାକୁ ଅନୁପାଳନ କରାଯିବ। ଅନ୍ୟପଟେ ଯେଉଁ ପିଲାମାନେ ଆସିବେ, ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଏବଂ ଅଭିଭାବକମାନେ ଯେତେବେଳେ ସେମାନଙ୍କ ପିଲାମାନଙ୍କୁ ପଠାଇବେ ସେମାନେ ମଧ୍ୟ ପିଲାମାନଙ୍କୁ ପୁରା ଗାଇଡ଼ କରି ପଠାଇବାର ଆବଶ୍ୟକ ରହିଛି ଯେ ସ୍କୁଲରେ ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ, ଅନ୍ୟମାନଙ୍କଠୁ ଦୂରେଇ ରଖିବେ, ଯାହାଫଳରେ ଏଇ ଯେଉଁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଆସୁଛି, ବ୍ରିଟେନ୍ ଭାଇରସ୍ ଯେତେବେଳେ ଆସିଛି, ଏହି ସମୟରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ପିଲାମାନଙ୍କ ଉପରେ, ଏବଂ ଏହି 100 ଦିନର ଯେଉଁ
ଟ୍ୟାକ୍ସ ରହିଛି, 100 ଦିନ ଟ୍ୟାକ୍ସ ପୂରଣ କରିବେ ଏବଂ ପରୀକ୍ଷା ଦେବେ ଏବଂ ପରୀକ୍ଷାର ଡେଟ୍ ମଧ୍ୟ ଫିକ୍ସ କରିଦେଇଛନ୍ତି। ମୁଁ ଆପଣଙ୍କୁ କହୁଛି ପରୀକ୍ଷାର ଡେଟ୍ ଫିକ୍ସ କରାହେଇଛି, 10ମ ଶ୍ରେଣୀ ଛାତ୍ରଙ୍କ ପାଇଁ କରାହେଉଛି। ମେ 3 ତାରିଖରୁ ମେ 15 ତାରିଖ ଭିତରେ ସେମାନେ ପରୀକ୍ଷା ଦେବେ। ଦ୍ୱାଦଶ ଶ୍ରେଣୀର ଯେଉଁ ପିଲାମାନେ ରହିଛନ୍ତି ସେମାନେ ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ତାଙ୍କ ପରୀକ୍ଷା ରହିବ। ତ କମ୍ ଦିନ ରହିଛି ହାତରେ, ଆଉ ଏ କମ୍ ଦିନ ଭିତରେ ସମସ୍ତଙ୍କୁ କୋର୍ସ କମ୍ପ୍ଲିଟ୍ କରିବାକୁ ହେବ ଏବଂ ନିଜ ପରୀକ୍ଷାରେ ନିଜକୁ ଗୋଟେ ସଫଳତା ସହ ଉତ୍ତୀର୍ଣ୍ଣ କରିବାକୁ ହେବ। କାରଣ 10ମ ଏବଂ 12ଶ ଶ୍ରେଣୀ ସମସ୍ତଙ୍କର ଗୋଟେ ଟର୍ଣ୍ଣିଙ୍ଗ ପଏଣ୍ଟ, ଜୀବନ ଟର୍ଣ୍ଣିଙ୍ଗ ପଏଣ୍ଟ ଥାଏ। ଏହି ସମୟରେ ସେମାନେ ଯେତେବେଳେ ଭଲ ପ୍ରଦର୍ଶନ କରିବେ ତାଙ୍କର କ୍ୟାରିୟର ଆହୁରି ଆଗକୁ ଫୋକସ୍ ହେବାର ଯାହା ରହିଛି। ତ ସେ ଦୃଷ୍ଟିକୋଣରୁ ସମସ୍ତେ ଏହି 100 ଦିନ ଯେଉଁ ଟ୍ୟାକ୍ସ ରହିଛି ସରକାରଙ୍କର, 100 ଦିନ ଭିତରେ କଠିନ ପରିଶ୍ରମ କରିବାର ଆବଶ୍ୟକ ରହିଛି। ପରିଶ୍ରମ ସହିତ ଗୋଟେ ପୂର୍ଣ୍ଣ ସହଯୋଗିତା ମଧ୍ୟ ଆବଶ୍ୟକ, କାରଣ ଅଭିଭାବକମାନେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତା ସହିତ ଦିବ୍ୟଜ୍ୟୋତି ସ୍କୁଲରେ ମଧ୍ୟ ଷ୍ଟ୍ରିକ୍ଟ ଗାଇଡ୍ଲାଇନ୍ ଆସିବାର ଆବଶ୍ୟକତା ରହିଛି, କାରଣ ଅନେକ ସବୁ କଥାରେ ହଁ ମାରିଦେବେ, ସ୍କୁଲ ଖୋଲିଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଖିଲାପ କରାଯିବ, ଯଦି ଏହାକୁ ଖାମଖିଆଲି ହିସାବରେ ଗ୍ରହଣ କରିବେ, ଯଦି ଉପଯୁକ୍ତ କ୍ଲାସରୁମ୍ ନଥିବ, ସାମାଜିକ ଦୂରତା ରହିପାରିବନି, ତ ନିଶ୍ଚିତ ଭାବରେ ପିଲାମାନଙ୍କ ଜୀବନ ପ୍ରତି ପାଠ ପଢ଼ିବାକୁ ଯାଇ ମହାମାରୀର ଶିକାର ହେବେ ପିଲାମାନେ, ଇଏ ଆଉ ଗୋଟେ ଚିନ୍ତା ବଢ଼େଇବ। ତ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ସମାନ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ସହଯୋଗ କରିବାର ଆବଶ୍ୟକତା ରହୁଛି। ଆଉ ଦେଖନ୍ତୁ ସ୍ମୃତି ଲଗ୍ନ, ଆପଣ ଯଦି କେନ୍ଦ୍ର ସରକାରଙ୍କର ଯେଉଁ ଫିଫ୍ଥ ଅନଲକ୍ ଯେଉଁ ଗାଇଡ୍ଲାଇନ୍ ଥିଲା ତାକୁ ଦେଖିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିଲା ଯେ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେଇପାରିବେ ସ୍କୁଲ ଖୋଲିବା ପାଇଁ। ତ ବିଭିନ୍ନ ରାଜ୍ୟ ସେହି ସମୟରେ ନିଷ୍ପତ୍ତି ନେଇଥିଲା ସ୍କୁଲ ଖୋଲିବ କିଭଳି, ଏବଂ ଯେତେବେଳେ ସ୍କୁଲ ଖୋଲା ହେଇଥିଲା ସେହି ସମୟ ଦେଖାଗଲା ଯେ କିଛି ଜାଗାରେ ପୁଣି ଥରେ କରୋନା ସେଠିକାର ସ୍କୁଲ ପିଲାମାନଙ୍କୁ କବଳିତ କଲା, ଯେଉଁଥିପାଇଁ କିଛି ରାଜ୍ୟ ସ୍କୁଲକୁ ବନ୍ଦ କରିଥିଲେ ବାଧ୍ୟ ହୋଇ। ଅନ୍ୟପଟେ ଆଉ କିଛି ସ୍କୁଲ ବର୍ତ୍ତମାନ ମଧ୍ୟ ଚାଲିଛି, କିଛି ରାଜ୍ୟର ସ୍କୁଲଗୁଡ଼ିକ 2 ମାସ ପୂର୍ବରୁ ଖୋଲା ଯାଇ ସାରିଲାଣି। କିନ୍ତୁ ରାଜ୍ୟ ସରକାର ଯେହେତୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଥିଲେ, କିମ୍ବା ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନେଇପାରୁନଥିଲେ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ବିଚଳିତ ଥିଲେ, ଅଭିଭାବକମାନେ ହୁଅନ୍ତୁ ଛାତ୍ରମାନେ ବିଚଳିତ ଥିଲେ ଯେ ଏତେ କମ୍ ଦିନ ଭିତରେ କିଭଳି ପରୀକ୍ଷା ଦିଆଯିବ, କିଭଳି ସେମାନେ ପାସ୍ କରିବେ, ପୁଣି ଉତ୍ତୀର୍ଣ୍ଣ ହୋଇକରି ଅନ୍ୟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବେ, ଏସବୁ ପ୍ରସଙ୍ଗ ନେଇ ସେମାନେ ଯେତେବେଳେ ଦ୍ୱନ୍ଦ୍ୱରେ ଥିଲେ ସେ ସମୟରେ ଆଜି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ବହୁ କମ୍ ଦିନ ରହିଛି, ଏ କମ୍ ଦିନ ଭିତରେ ସମସ୍ତଙ୍କୁ ଯେଉଁ ସରକାର ନିଷ୍ପତ୍ତି ଅନୁଯାୟୀ ମାନିବାକୁ ପଡ଼ିବ, କରୋନା ଗାଇଡ୍ଲାଇନ୍କୁ ମାନିବାକୁ ପଡ଼ିବ, ଏବଂ ତା ସହିତ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି, ଏହାକୁ କଟକଣା ଭିତରେ ସରକାର ମଧ୍ୟ କିଛିଟା ଏସ୍ଓପି ଜାରି କରିଛନ୍ତି, ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତା'ର ଠିକ୍ 2 ମାସ ପୂର୍ବରୁ ଆପଣ ଦେଖିବେ, ଏହି 2 ମାସ ପୂର୍ବରୁ ରାଜ୍ୟ ସରକାର କିଛିଟା ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ ସ୍କୁଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା, ସ୍କୁଲ ବେଞ୍ଚଗୁଡ଼ିକୁ ଆପଣ ସଫାସୁତୁରା ରଖନ୍ତୁ ଏବଂ ସ୍କୁଲର ଯେଉଁ ବାଉଣ୍ଡ୍ରି ରହିଛି ତାକୁ ସଫାସୁତୁରା ରଖନ୍ତୁ, ଯେକୌଣସି ବି କହିପାରିବା ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତ ଶିକ୍ଷକମାନଙ୍କୁ କୁହାଯାଇଛି। ଯଦି ସ୍କୁଲ ଖୋଲିବା ସହଜ, ପରବର୍ତ୍ତୀ ମୁହୂର୍ତ୍ତରେ ସମୀକ୍ଷା କରିବା କଷ୍ଟ, ସମୀକ୍ଷା ଗ୍ରାଉଣ୍ଡ ଲେବୁଲରେ ହେବ ତ, ଯେ ସାନିଟାଇଜ୍ କରାଯାଉଛି ନା ନାହିଁ, ପ୍ରତ୍ୟେକ କ୍ଲାସ୍ରେ ସାମାଜିକ ଦୂରତା ରହିଛି ନା ନାହିଁ, ଏବଂ କିଏ କିଏ ଗାଇଡ୍ଲାଇନ୍ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ଏସବୁ କଥା ମଧ୍ୟ ସମୀକ୍ଷା କରାଯିବାର ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ସ୍କୁଲରେ ଗୋଟେ ଟିମ୍ ଗଠନ କରାଯିବା ଦରକାର, ଯେଉଁମାନେ ଏସବୁ କଥାର ଅନୁଧ୍ୟାନ କରିବେ ଏବଂ ତା ପାଇଁ ଉତ୍ତରଦାୟୀ ରହିବେ। ଦେଖନ୍ତୁ ସ୍ମୃତି ଲଗ୍ନ, ଯେହେତୁ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଏସ୍ଓପି ଜାରି କରାଯାଇଛି, ପ୍ରକୃତରେ ସେ ଏସ୍ଓପିରେ କ'ଣ ରହିଛି, ଯଦିଓ ସେ ଏସ୍ଓପି ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ସେଥିପାଇଁ ଆମେ କହିପାରୁନୁ ଯେ ପ୍ରକୃତରେ ଏସ୍ଓପିରେ କ'ଣ କ'ଣ ରହିଛି, କେଉଁ କେଉଁ ନିୟମକୁ ମାନିବାକୁ କୁହାଯାଇଛି, କେଉଁ କେଉଁ ନିୟମକୁ କଠୋରରେ ମାନିବାକୁ କୁହାଯାଇଛି, ଏସବୁ ପ୍ରସଙ୍ଗ ଆମେ କହିପାରୁନୁ। କିନ୍ତୁ ଏସ୍ଓପି ଗୋଟିଏ ଜାରି କରାଯାଇଛି, ଏସ୍ଓପିରେ ସମ୍ପୂର୍ଣ୍ଣ ପ୍ରତ୍ୟେକଟି କଥା କୁହାଯାଇଛି, କିଭଳି ଭାବରେ ସେମାନେ ଗାଇଡ୍ଲାଇନ୍କୁ ପାଳନ କରିବେ, କିଭଳି ଭାବରେ ସେମାନେ ପିଲାମାନେ ସ୍କୁଲକୁ ଆସିବେ, କିଭଳି ସାମାଜିକ ଦୂରତାର ସହ ସେମାନେ ବସିବେ ଏବଂ କିଭଳି ପାଠ ପଢ଼ାଯିବ, ପ୍ରତ୍ୟେକଟି କଥାକୁ ସେଠାରେ ଲେଖାଯାଇଛି। ତେବେ ଯେତେବେଳେ ଏସ୍ଓପି ଆସିଯିବ ଆମ ପାଖକୁ, ସେ ସମୟ ଆମେ କହିପାରିବା ଯେ ପ୍ରକୃତରେ ଏସ୍ଓପିରେ କ'ଣ କ'ଣ ରହିଛି, କିଭଳି ସତର୍କତା ପାଳନ କରାଯିବ, କିଭଳି ଅଭିଭାବକମାନେ ସେମାନେ ପିଲାମାନଙ୍କୁ ପଠାଇବେ, ଏବଂ ଯେତେବେଳେ ପଠାଇବେ ସେହି ସମୟରେ ସ୍କୁଲର କ'ଣ କ'ଣ ସବୁ ନିୟମ ରହିବ, ଯେଉଁ ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଯେଉଁମାନେ ଶିକ୍ଷକମାନେ ରହିଛନ୍ତି, ସେମାନେ ପିଲାମାନଙ୍କୁ କିଭଳି ଏହିସବୁ ଜିନିଷ ବୁଝାଇବେ ଏବଂ କିଭଳି ଏହାର ତଦାରଖ କରାଯିବ, ଏହାର ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ଯାହାଫଳରେ କୌଣସି ବି ବାଧାବିଘ୍ନ ନ ଆସିବ ଏବଂ ପିଲାମାନେ କୋଭିଡ୍ରୁ ଦୂରେଇ ରହିପାରିବେ। ଏବଂ ଦିବ୍ୟଜ୍ୟୋତି, ଇଏ ଯେଉଁ ସମୟ ରହିଛି, ମାନସିକତା ହିସାବରେ ମଧ୍ୟ ଛାତ୍ରଛାତ୍ରୀ ଏକ ସନ୍ତୁଳିତ ମାନସିକତାରେ ରହିବାର ଆବଶ୍ୟକତା ଅଛି। ଯଦି ବହୁତ ଅଧିକ ବର୍ଡନ୍ ଦିଆଯାଇଯିବ, ଯଦି ଖୁବ୍ ଅଧିକ ଚାପ ଭିତରେ ସେମାନେ ପାଠ ପଢ଼ିବେ, ହୁଏତ ତାହା ତାଙ୍କ ରେଜଲ୍ଟରେ ରିଫ୍ଲେକ୍ଟ ହୋଇପାରେ। ଶନିବାର ରବିବାର ଛୁଟି ନାହିଁ, ଏପଟେ 70% କୋର୍ସ ଅଛି ଯାହା 100 ଦିନରେ ସାରିବାର ଅଛି, ଯଦି ବହୁତ ଅଧିକା ଚାପ ହୋଇଯିବ ତ ହୁଏତ ସେମାନଙ୍କ ପାଇଁ ଏକ କଷ୍ଟସାଧ୍ୟ ପରିସ୍ଥିତି ସୃଷ୍ଟି ହେବ। ନିଶ୍ଚିତ ଭାବରେ ଯଦି ଆପଣ ଯେଉଁ ମନସ୍ଥିତିମାନେ ଅଛନ୍ତି ତାଙ୍କର ଯେଉଁ କଥା ରହିଛି ତାକୁ ଦେଖିବେ, ପିଲାମାନେ ଅଲରେଡ଼ି ଚାପଗ୍ରସ୍ତ ଅଛନ୍ତି, କାରଣ କରୋନା ଭିତରେ ଫ୍ୟାମିଲିର ଯେଉଁ ପ୍ରେସର ରହିଛି, ସେମାନେ ଗୋଟିଏ ଘର ଭିତରେ ବନ୍ଦୀ ଅବସ୍ଥାରେ ରହିଛନ୍ତି, ଏଭଳି ପ୍ରସଙ୍ଗକୁ ନେଇ ସେମାନେ ଅଲରେଡ଼ି ଚାପଗ୍ରସ୍ତ ଅଛନ୍ତି। ତ ଯାହା ମନସ୍ଥିତିମାନଙ୍କର କହିବା କଥା, ପିଲାମାନଙ୍କୁ ଟିକିଏ ରିଲାକ୍ସେସନ୍ ଦରକାର। ଏହି ସମୟରେ ପିଲାମାନଙ୍କୁ ଯଦି ଲଗାତାର ଭାବେ 100 ଦିନ ଧରି ପଢ଼ାଯିବ ଏବଂ ଶନିବାର ରବିବାର ମଧ୍ୟ ଛୁଟି ନ ଦିଆଯିବ, ତାଙ୍କୁ ଲଗାତାର ଭାବରେ ପଢ଼ିବା ପାଇଁ ଚାପଗ୍ରସ୍ତ କରାଯିବ, କେଉଁ ନା କେଉଁଠି ତାଙ୍କ ଭିତରେ ଚାପ ବଢ଼ିବ ଏବଂ ପରୀକ୍ଷା ରେଜଲ୍ଟ ଉପରେ ଏହାର ପ୍ରଭାବ ପଡ଼ିବ। ସେ ଦୃଷ୍ଟିକୋଣ
सरकार आउ किछि चिंता करबार आवश्यक रहिछि एवं पिलामन किभली मझिरे मझिरे रिलैक्सेशन क्लास मध्य करैबार आवश्यक रहिछि तो ताकु दृष्टि रखि सरकार किछि निष्पत्ति नेउथु निश्चित वर्तमान गगन राउत जोडी होइछन्ति प्रेसिडेंट ओडिसा पेरेंट्स एसोसिएशन फोरम रो श्रीजुक्त राउत स्वागत करूछि आपनको अर्गस न्यूज को ए खबर को आपन केमति देखुछन्ति जे पिला माने जनवरी 8 तारीख रु जिबे स्कूल द्वादश एवं दशम श्रेणी रो पिला माने स्कूल जिबे एप्रिल 27 पर्यंत क्लास करिवे एवं 100 दिन भितरे 70% कोर्स समान को सारिबार अछि केमति देखुछन्। नहीं शुणु मैडम आम आपंक चैनल अलरेडी कही गला पैनल डिस्कशन रे वर्तमान हुईल गिव द ग्यारंटी स्टूडेंट मान ठीक अच्छे मनस्थिति मान कहते साइकोलॉजिकल प्रेशर साइकोलॉजिकल प्रेशर देकर जे पिला को लेकर बाघमोर छाड़ी दवा कोरोना इज मोर दैन स्ट्रंगर दैन बाघ बाय टाइगर वर्तमान भी जो यूके रो यूरोपियन आसुच भाईरस इट इज मोर स्ट्रंगर तेणुक किए सेफ्टी दब आम पिला सेफ्टी दब किए स्कूल अध्यक्ष दब ना सरकार देवे ना किए देवे एसओपी सुरक्षा देव कि कारण एसओपी वर्तमान सुधा पहुंची ना एवं आम जदिता अनुधान करवा जदि सामाजिक दूरता रक्षा करा जिवो सबुदिन सानिटाइज करा जिवो एवं पिला मानकर पाठपढ़ा को गुरुत्व दिया जिवो तो निश्चित भाव से शिक्षा वर्ष उज्जवल हो पारे ए संभावना रहिबो कि मैडम शुणु आई लेट मी फिनिश एक्चुअली सरकार जो कहते एसओपी नहीं करेंगे इट इज ए भाईरस एंड इट इज ए डेड भाईरस एंड ए हेवी भाईरस आपण पिला जिते सोशल डिस्टेंस रखिले जो रेलिंग रे हाथ देकर पिला जाते कांदे हाथ पकईदे जिते सोशल डिस्टेंस करूँ इट विल बी अफेक्ट हैदराबाद रे दे हैव ट्राइड दे हैव फेल आपण परीक्षा दवा इज न आम तो प्रथम कहते जीरो इयर कर दिंतु बाघ भाव को छाड़िया अपेक्षा जीरो इयर कर दिखते से कौन अच्छी आम कहू जब समस्त पेरेन्ट कह 15 लाख प्राइवेट स्कूल हू 60 लाख कोटी स्टेट मीडियम हू समस्त कहू जहां आम देखु को डॉक्टर के साइंटिस्ट के ये वायरस ऊपर जो मैंने रिसर्च कर कहीदे पिला छाड़ बोली स्कूल को मनस्थिति एजुकेशन इज गवर्नमेंट कह शिक्षा व्यस्त जा पिला छाड़ दि बट हु विल टेक द रेस्पॉन्सिबिलिटी नो बडी कैन गिव दिस आई एम गिविंग यू गिव यू द कमिटमेंट नो बडी कैन टेक द रेस्पॉन्सिबिलिटी। सुजीत राउत आपण कोन लागुची को परिस्थिति रे जदि पिला माने स्कूल जिबे समान को सुरक्षा दिया जाई पारिबो एवं जदि स्ट्रिक्ट रूल फॉलो करा जिवो प्रत्येक शिक्षानुष्ठान तरफ रु जदि अभिभावक माने जत्नबान रहिबे पिला माने को प्रॉपर ट्रेनिंग दिया जिवो जे किभली समाने व्यवहार करिबे सामाजिक दूरता मेंटेन करिबे केही का सहित मिसि की गोटिए जागा रे खाइबे नाही ताहाले हुए तो किछटा पद कारण कौन हो स्कूल सरकार देवे कि स्कूल दब नो किए ग्यारंटी दब एम जहाँ पिला गोटे एंट्रेंस जी गोटे कैंपस को जी 4000 पिला गोटे कैंपस को जी कि 500 पिला गोटे कैंपस को जी आप देखुन जिते डिस्टेंस मेंटेन कले छोट छुआ कंट्रोल करोल करे जन जगे आपण अच्छी सानिटाइज आप कहते स्कूल गुड़ाक तो 1971 रु भी सेफ्टी सिक्यूरीटी ना बर्तमान कोरोना भाई भाईरस आम पूरा कागज मागिलु सरकार को कागज मागिलु आर को मागिलु मंत्री को भी देचु जे मान्यवर मंत्री बर्तमान जी अच्छा आम लिखी दूसरे कह मो गए कम्प्लेन आसे आई विल क्लोज दोज स्कूल कहीं वर्षे गला कोरोना आसा बर्तमान मंत्री निजे लिखिकी देवे कि एग्रीमेंट टू द पेरेंट्स जे मो आई विल रेस्पॉन्सिबल तो ओपीएफ रो सभापति हिसाब रे श्रीजुक्त राउत आपनकर दाबी वर्तमान परिस्थिति रे कोन रहूची दाबी वर्तमान होची आपण आइदर जीरो इयर करंतु किंबा तो आउ किछ नै आपण वेट करि परबेनि बिकॉज़ इयर इज गोइंग टू बी क्लोज आपण मासकरे जे विद्वान होई जीवो कि 2 मासरे विद्वान होई जीवो ता नो आपण जीरो इयर करिकि समस्त आइदर पास करंतु किंबा गोटे डिस्कंटिन्यू गोटे इयर करंतु आपण साइकोलॉजिकल मनस्थिति डॉक्टर समस्त कहीदे मुझे कहती साइकोलॉजिकल प्रेशर को नो डाउट पेरेंट भी प्रेशर पर्यंत वैक्सीन नहीं सेते दिन पर्यंत पाठ पढ़ा नहीं करेक्ट जते दिन पर्यंत नेचुरल सेफ्टी और वैक्सीन नहीं वैक्सीन भी इवन खाली इंट्रोड्यूस कर देला हबनी इट शुड बी सक्सेसफुल वैक्सीन बर्तमान आप देखुवे सब मीडिया साइंटिस्ट मान समस्त भाई करा नाई कहीं दैट इज रिजन बिहाइंड इट
ଏ ଛୋଟ ଛୁଆଙ୍କ ମାନେ କଣ ରାଜ୍ୟ ଦେଶର ଭବିଷ୍ୟତ ରାଜ୍ୟର ଭବିଷ୍ୟତ ଶିକ୍ଷା ଗୋଟେ ବର୍ଷ ଇଏ ହେଇଗଲେ କଣ ନେଗ୍ଲେକ୍ଟ ହେଇଗଲେ ଶିକ୍ଷା ଦେଇଥିବାରେ ମୁଁ ଦେଖୁଛି ମିଡିଆରେ କହୁଛନ୍ତି ଯେ ଆମେ ଛାଡିଦବା ପିଲାକୁ ଆରେ ଛାଡିଦବ ଛାଡିଦେଲେ ଜୀବନ ତ ନାହିଁ ଜୀବିକା କୋଉଠୁ ଆସିବ ଜୀବନ ରହିବନି ଜୀବିକା ଜୀବିକା ହିଁ ସ୍କୁଲ ଯିବା ପାଠ ପଢିବା କେମିତି ହବ କିନ୍ତୁ ଅଭିଭାବକ ମାନଙ୍କ ଭିତରେ ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଅନେକ ସମୟରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ସୁରକ୍ଷା ଦେଇକି ପିଲାମାନଙ୍କୁ ସ୍କୁଲ ଛଡ଼ାଯାଉ କାରଣ ଇଏ ହେଉଛି ଦଶମ ଏବଂ ଦ୍ୱାଦଶର କଥା ଅନେକ ଅଭିଭାବକ ଏହାକୁ ବିରୋଧ କରୁଛନ୍ତି ବିବେକ ପଠାଉଛନ୍ତି କହୁଛନ୍ତି ଦେର ଆର ସ୍କୁଲ୍ସ ଦେ ଆର ଇନ୍ଷ୍ଟିଗେଟିଂ ଦ ପ୍ୟାରେଣ୍ଟସ୍ ୱି ନୋ ଇଟ୍ କାହିଁକି ତାଙ୍କର ଫିସ୍ କଲେକ୍ସନ ହେଇପାରୁନି ଯୋଉ ସ୍କୁଲ କହିଥିଲା ଫେବୃଆରୀ ପର୍ଯ୍ୟନ୍ତ ସ୍କୁଲ ମାନେ ଦେଇ ଦବନି ଫିସ୍ ୱିଦାଉଟ୍ ଫାଇନ୍ ସେ ବର୍ତ୍ତମାନ କଣ୍ଟ୍ରୋଲ ପ୍ୟାରେଣ୍ଟ ମାନଙ୍କୁ ପ୍ରେସର କଲଣି ଯେ ମାର୍ଚ୍ଚ 15 ସୁଦ୍ଧା ଯଦି ଟୋଟାଲ ଫିସ୍ ନ ଦେବ କାହିଁକି ନା ଆମେ ଇଣ୍ଟରେଷ୍ଟ ଚାର୍ଜ କରିବୁ ତାହେଲେ ହାଇକୋର୍ଟ ଅନରେବୁଲ ହାଇକୋର୍ଟ ଡିଲେ ଆରେ ସରକାର ହାତ ଟିକେ ଦେଲେ ଯେ ଆମେ ହଉଛୁ ଆମ କଣ୍ଟ୍ରୋଲ ନାହାନ୍ତି କିନ୍ତୁ ସବୁ କଣ୍ଟ୍ରୋଲରେ ଅଛନ୍ତି ବର୍ତ୍ତମାନ କେମିତି କହିବେ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ସରକାରଙ୍କର କଣ୍ଟ୍ରୋଲରେ ନାହିଁ ବର୍ତ୍ତମାନ ସ୍କୁଲକୁ କାହିଁକି କହୁଛନ୍ତି ଖୋଲିବା ପାଇଁ ଆମ ପିଲାମାନଙ୍କୁ ସେମାନେ ଦେବେ କି ଜୀବନ ଜୀବନ କାହା ହାତରେ ରହିବ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି କାଲିକୁ ମହାମାରୀ ଭୟଙ୍କର ରୂପ ନେଉଛି ଯଦି ପିଲାମାନେ ତା କବଳରେ ପଡୁଛନ୍ତି ସେତେବେଳେ ପାଠ କଥା କିଏ ପଚାରିବ ପ୍ରଥମେ ଜୀବନ କଥା ଆସିବ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ଭ୍ୟାକ୍ସିନ୍ ଆସିନାହିଁ ପିଲାମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆଯାଏ ନାହିଁ ସେତେ ଦିନ ପର୍ଯ୍ୟନ୍ତ ପାଠପଢ଼ା କଥା ଚିନ୍ତା ନ କରାଯାଉ ଇଏ ଥିଲା ତାଙ୍କର ଦାବି ଆମ ସହିତ ଅଛନ୍ତି ପ୍ରକାଶ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମର ପ୍ରତିନିଧି ସିଧାସଳଖ ପ୍ରକାଶ ବର୍ତ୍ତମାନ ପରିସ୍ଥିତିରେ ଅଭିଭାବକ ମାନେ କଣ କହୁଛନ୍ତି ଛାତ୍ରଛାତ୍ରୀ ମାନେ କଣ କହୁଛନ୍ତି ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ସ୍କୁଲ ଖୋଲିବାକୁ ନେଇ କଣ ପ୍ରତିକ୍ରିୟା ସିଧାସଳଖ ସାମ୍ନାକୁ ଆସୁଛି ସ୍ମୃତିଲଗ୍ନ ଯେଉଁ କୋଭିଡ କଟକଣା ଯୋଗୁଁ ଯେତେବେଳେ ସାରା ରାଜ୍ୟରେ ଏବଂ ସାରା ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ସମସ୍ତ ସ୍କୁଲ କଲେଜ ବନ୍ଦ କରିବେ କିନ୍ତୁ ଆସନ୍ତା 8 ତାରିଖ ଦିନ ଯେତେବେଳେ ସ୍କୁଲ ଖୋଲିବା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ 100 ଦିନ ସ୍କୁଲ ଖୋଲା ହେଲା ପରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବ ଏ ନେଇକି ଆପଣ ଦେଖୁଥିବେ ୟା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେହେତୁ କୋଭିଡ ସମ୍ପୂର୍ଣ୍ଣ ଭାବେ ଦେଶରୁ ଉଭେଇ ନାହିଁ ବା ତା'ର ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ ସେତେବେଳେ ଅଭିଭାବକଙ୍କ ମନରେ କ'ଣ ଆସୁଛି ଏ ନେଇ ଆମେ ପ୍ରତିକ୍ରିୟା ନେବା ନୀଳଗିରିର ଆମେ ଅଛୁ ଅଭିଭାବକ ଅଛନ୍ତି ଆମ ସହିତ ଶିକ୍ଷକ ମଧ୍ୟ କିଛି ଅଛନ୍ତି ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା ସାର୍ କ'ଣ କେମିତି ଦେଖୁଛନ୍ତି ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବ ଏବଂ 100 ଦିନ ମଧ୍ୟରେ ଯେଉଁ ପରୀକ୍ଷା ହେବ ଏ ଯେଉଁ ସ୍କୁଲ କଟକଣା ଗୋଟେ ପ୍ରକାର ବର୍ତ୍ତମାନ ଭ୍ୟାକ୍ସିନ୍ ମଧ୍ୟ ବାହାରି ନାହିଁ ଏକ ଆପଣ କେଉଁଭଳିଆ ଦେଖୁଛନ୍ତି ସ୍କୁଲ ଖୋଲିବା ନିଷ୍ପତ୍ତି ଏବଂ ପରୀକ୍ଷା ହେବା ନିଷ୍ପତ୍ତିକୁ କେଉଁଭଳି ଭାବେ ଦେଖୁଛନ୍ତି ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ତ ହେଉଛି ଯେତେବେଳେ ଅନଲାଇନ୍ରେ ପାଠପଢ଼ା ହେଉଥିଲା କେଉଁଠି ନେଟୱାର୍କ ଥାଏ ତ କେଉଁଠି ନେଟୱାର୍କ ନଥାଏ ପ୍ରାୟ ପିଲାଙ୍କ ପାଖରେ ମୋବାଇଲ ମଧ୍ୟ ନଥାଏ ଯେଉଁଟାକି ନେଟ୍ବାଲା ମୋବାଇଲ ନଥାଏ ଏତେ ଗରିବ ପିଲା ଅଛନ୍ତି ସେଥିପାଇଁ ପାଠପଢ଼ାରେ ଅନଲାଇନ୍ରେ ବ୍ୟାଘାତ ସୃଷ୍ଟି ହେଉଥିଲା ଏହା ସତ୍ୟ ମାତ୍ର ସରକାର ଯେଉଁ ଏଇ ଯେଉଁ ପ୍ରଭିଟ କଟକଣା ମଧ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ରଖି ଗୋଟେ ପିଲାଙ୍କର ଗୋଟିଏ ବର୍ଷ ଚାଲିଯାଇଥାନ୍ତା ପାଠପଢ଼ା ପରୀକ୍ଷା ଦେଇଥାନ୍ତା ଲାଇଫ୍ ଗୋଟେ ବର୍ଷ ନଷ୍ଟ ହୋଇଥାନ୍ତା ଏବେ ଯେଉଁ 100 ଦିନ ପାଠପଢ଼ାର ନିଷ୍ପତ୍ତି ନେଇଛନ୍ତି ଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ପିଲାମାନେ 100 ଦିନ ପଢ଼ି ପାଠ ଯେଉଁ ଦେବେ ଯେଉଁ 8 ତାରିଖରୁ ଯେଉଁ ପଢ଼ା ଆରମ୍ଭ ହେବ 3 ମାସ କେତେ ଦିନ ଚାଲିବ ଏବଂ ଆପଣ 29 ଏପ୍ରିଲ ପରେ ଯେଉଁ ପରୀକ୍ଷା ହେବ ଦ୍ୱାଦଶ ପରୀକ୍ଷାରେ ମୋର ତ ଜଣେ ଅଛନ୍ତି ଝିଆରୀ ସିଏ ପରୀକ୍ଷା ଦେଉଛନ୍ତି ଏବଂ ସେ ପାଠ ପଢ଼ି ସଠିକ୍ ଭାବରେ ପଢ଼ିଛନ୍ତି ଏବଂ ଏଇ କଟକଣା ଭିତରେ ମଧ୍ୟ ସେ ପାଠପଢ଼ା ଚାଲୁ ରଖିଛନ୍ତି ତେଣୁ ସେ ମଧ୍ୟ ରେଜଲ୍ଟ ଭଲ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯିଏ ପାଠ ସନ୍ଦେଶ ହେଲା ଯେଉଁମାନେ ପାଠ ଭଲ ପଢ଼ିଥିବେ କଣ୍ଟ୍ରାକ୍ଟ ବହି ସାଙ୍ଗରେ ଥିବ ଯୋଗସୂତ୍ର ଥିବ ଏବଂ ସେ ପିଲା ନିଶ୍ଚିତ ଭଲ ରେଜଲ୍ଟ କରିବ ଏଥିରେ କିଛି ଅସୁବିଧା ନାହିଁ କିନ୍ତୁ ଏଇ ଯେଉଁ 70% ର ଯେଉଁ ପରୀକ୍ଷା କରାଯିବ ଏ ପରୀକ୍ଷା ଯେ ସେମାନେ ସକ୍ସେସ ହେବେ ବୋଲି ମୁଁ ଆଶା କରୁଛି କିଛି ପ୍ରୋବ୍ଲେମ୍ ହେଇପାରିଥାଏ ଯେଉଁ ପିଲାମାନେ ଯୋଗାଯୋଗ ରଖିନାହାନ୍ତି ବହି ସାଙ୍ଗରେ ସମ୍ପର୍କ ରଖିନାହାନ୍ତି ପାଠ ସାଙ୍ଗରେ ସମ୍ପର୍କ ରଖିଛନ୍ତି ମୁଁ ତାଙ୍କୁ ସନ୍ଦେଶ ଦେବି ସେମାନେ ଭଲ ଭାବରେ 100 ଦିନ ଭିତରେ ପାଠ ପଢ଼ନ୍ତୁ ଟିଚରଙ୍କ କଥା ମାନନ୍ତୁ ଏବଂ ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମାନନ୍ତୁ ମାନିକି ପରୀକ୍ଷା ଦିଅନ୍ତୁ ରେଜଲ୍ଟ ଭଲ ହେବ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ସ୍ୱାଗତଯୋଗ ଆଉ ଗୋଟେ କଥା ଦେଖନ୍ତୁ ଯେତେବେଳେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନେଇସାରିଲେଣି ରାଜ୍ୟ ସରକାର କହିଲେଣି ଆପଣ ଦେଖୁଛନ୍ତି ବହୁ ଜାଗାରେ ବର୍ତ୍ତମାନ ଯେଉଁ କଥା କୁହାଇଥିଲା ଯେ କରୋନା କଟକଣା ପାଇଁ ସ୍କୁଲ ବନ୍ଦ ଥିଲା ପାଠପଢ଼ା ମଧ୍ୟ ବନ୍ଦ ଥିଲା ବର୍ତ୍ତମାନ ଭ୍ୟାକ୍ସିନ୍ ବର୍ତ୍ତମାନ ଆସିନାହିଁ ପିଲା ଏଇ ଯେଉଁ ବର୍ତ୍ତମାନ ଯାଇକି ପରୀକ୍ଷା ଦେବେ କେଉଁଭଳିଆ ପିଲା ସୁରକ୍ଷିତ ରହିବେ ଏବଂ ବ୍ୟବସ୍ଥା କ'ଣ କ'ଣ ହେବା ଆବଶ୍ୟକ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ଯେ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ଗୋଟେ ବର୍ଷ ତାଙ୍କର ଡିଟେନ୍ ହେଇଥାନ୍ତା ପାଠପଢ଼ାର ଯାହା ସରକାରଙ୍କୁ ଧନ୍ୟବାଦ
ଆମେ ସବୁ ଛାତ୍ରଛାତ୍ରୀଙ୍କର ଅଭିଭାବକ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯାହା ହେଉ ସେ କୋଭିଡ଼ କଟକଣା ମଧ୍ୟରେ ରହି ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାର ଏବଂ ପରୀକ୍ଷା କରିବାର ସୁଯୋଗ ଦେଇଛନ୍ତି। ଯାହା ହେଉ 100 ଦିନ ପାଠ ପଢ଼ାଇ ଯେଉଁ ଏପ୍ରିଲ ମାସ 29 ତାରିଖ ତାଙ୍କର ପାଠପଢ଼ା ସରିବ ଏବଂ ମେ 3ରୁ ଆମର 10ମ ଶ୍ରେଣୀ ପିଲାମାନେ ପାଠ ପଢ଼ିବେ। ମେ 3ରୁ ପରୀକ୍ଷା ଆରମ୍ଭ ହେବ 15 ତାରିଖ ମଧ୍ୟରେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହେଉ ଯେଉଁ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶାର ଯେତିକି ଶିକ୍ଷକ ଭାଇମାନେ ଶିକ୍ଷୟତ୍ରୀ ଭାଇମାନେ ରହିଛନ୍ତି ସମସ୍ତେ, ସାଧାରଣତଃ ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳରେ ନେଟୱାର୍କ କାମ କରେ ନାହିଁ, ଆଦିବାସୀ ଲୋକମାନେ ପ୍ରାୟ ମୋବାଇଲ ଧରି ଶିଖିନାହାନ୍ତି। କଟକଣା ଯେହେତୁ ଭ୍ୟାକ୍ସିନ୍ ବାହାରି ନାହିଁ, ଯେଉଁ କଟକଣା ପାଇଁ ପଢ଼ା ବନ୍ଦ ଥିଲା, ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରି ନାହିଁ, ପିଲା କେତେ ସୁରକ୍ଷିତ ହିସାବରେ ପରୀକ୍ଷା ଦେବେ, ପିଲା କେତେ ସୁରକ୍ଷିତ ରହିବେ? ପିଲା ବର୍ତ୍ତମାନ ଯଦି ଶିକ୍ଷକ ଶିକ୍ଷୟତ୍ରୀମାନେ ପିଲାମାନଙ୍କୁ ସଚେତନ କରାଇବେ ଏବଂ ସୁରକ୍ଷା ଭିତରେ ରଖିବେ। ପ୍ରକାଶ, ବର୍ତ୍ତମାନ ଗାଇଡିଂ ପ୍ରିନ୍ସିପଲ ଯାହା ରହିଛି ତାହା ସରକାରଙ୍କର କହୁଛି ଯେ ଷ୍ଟୁଡେଣ୍ଟସ୍ ପ୍ରିଫର ଟୁ ଆଟେଣ୍ଡ ଅନଲାଇନ୍ କ୍ଲାସେସ୍ ରାଦର ଦେନ୍ ଫିଜିକାଲି ଆଟେଣ୍ଡ ସ୍କୁଲ, ଦେ ମେ ବି ପରମିଟେଡ୍ ଟୁ ଡୁ ସୋ। ଯଦି ପିଲାମାନେ ଘରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ, ଏବଂ ଯେଉଁମାନେ ସ୍କୁଲ ଯିବା ପାଇଁ ଚାହୁଁଛନ୍ତି ଯଦି ଅଭିଭାବକମାନେ ତାଙ୍କୁ ଲିଖିତ ହିସାବରେ ପରମିଟ୍ କରୁଛନ୍ତି ତାହେଲେ ଯାଇ ସେମାନେ ସ୍କୁଲ ଯିବେ, ତ କାହାକୁ ବାଧ୍ୟ କରାଯାଇ ନାହିଁ? ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନେ କଣ୍ଟିନ୍ୟୁ କରିପାରିବେ, ଯେଉଁମାନଙ୍କୁ ଅସୁବିଧା ହେଉଛି ଅଭିଭାବକମାନଙ୍କର ଦସ୍ତଖତରେ ସେମାନେ ସ୍କୁଲ ଯାଇପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଣ୍ଟେନମେଣ୍ଟ ଜୋନ୍ର ଆଉଟସାଇଡ଼ରେ ହିଁ ସ୍କୁଲ ଖୋଲାଯାଇପାରିବ। ଯେଉଁ ଷ୍ଟୁଡେଣ୍ଟ ଟିଚର ଏମ୍ପ୍ଲୟ ମାନେ ଆସୁଛନ୍ତି କଣ୍ଟେନମେଣ୍ଟ ଜୋନ୍ ଏରିଆରୁ ସେମାନଙ୍କୁ ସ୍କୁଲକୁ ପଶିବା ନିଷେଧ, ତ କେଉଁଠି ନା କେଉଁଠି ଇଏ ସୁରକ୍ଷାକୁ ଆହୁରି ଦୃଢ଼ୀଭୂତ କରିଛି ବୋଲି କୁହାଯାଇପାରେ କି? ନିଶ୍ଚିତ ଭାବେ ସ୍ମୃତି ଲାଗିଲା, ଦେଖନ୍ତୁ ଆମେ ମଧ୍ୟ ସେହି ପ୍ରତିକ୍ରିୟା ନେଉଥିଲୁ, ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ ରହିଛି ତାରି ମଧ୍ୟରେ ସମସ୍ତ ପ୍ରକାର ଯିବ ବୋଲି ଯାହା କହୁଛନ୍ତି ପିଲାମାନେ ହୁଅନ୍ତୁ ବା ଶିକ୍ଷକମାନେ ହୁଅନ୍ତୁ ବା ଅନଲାଇନ୍ରେ ଯେ ବାଧ୍ୟ କରାଯାଇପାରିବ ନାହିଁ, ଆମ ସହିତ ଶିକ୍ଷକ ମଧ୍ୟ ଯୋଡ଼ିଛନ୍ତି, ଆମେ ମଧ୍ୟ ନେବା। ଯେଉଁ କଥା ସରକାର ଘୋଷଣା କରିଛନ୍ତି 100 ଦିନ ପାଠ ପଢ଼ାଯିବ ଏବଂ 8 ତାରିଖରୁ ପରୀକ୍ଷା 15 ତାରିଖରେ ସରିବ, 29 ତାରିଖରେ ସରିବ, ତ କିନ୍ତୁ ପ୍ରକୃତରେ ଯେଉଁ ସୁରକ୍ଷା କଥା କୁହାଯାଉଛି ପିଲାଙ୍କ ସୁରକ୍ଷା ନେଇ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ପ୍ରତି କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଆମ ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ଦୀର୍ଘ ମାର୍ଚ୍ଚ ମାସ ଠାରୁ ସେମାନେ ସ୍କୁଲକୁ ଯାଉନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେଉଁ ଦିନ ସ୍କୁଲ ଖୋଲିବ, ଆମେ ଶିକ୍ଷକମାନଙ୍କ ସହିତ ମିଶିବା ଆଉ ଶ୍ରେଣୀଗୃହରେ ଆମେ ପାଠ ପଢ଼ିବା। ଯାହା ହେଉ ସରକାରଙ୍କୁ ବହୁତ ଦିନକୁ ଅପେକ୍ଷା କଲା ପରେ ଆଜି ସେଇ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଆମ ତରଫରୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେମାନେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା କଥା ଠିକ୍ ସେହି ଭାବରେ ରହି ଆମେ ପିଲାମାନଙ୍କୁ ଠିକ୍ ଭାବରେ ଯେ ନିଶ୍ଚିତ ଭାବରେ ଆମେ ଶେଷ ସୀମାରେ ପହଞ୍ଚାଇବୁ, ପିଲାମାନେ ନିଶ୍ଚିତ ଭାବରେ ପରୀକ୍ଷା ଦେବେ। ଆମେ ଶିକ୍ଷକମାନେ ବହୁ ଚେଷ୍ଟା କରିଛନ୍ତି ମଧ୍ୟ ଏଇ କରୋନା ସମୟ ମଧ୍ୟରେ ପିଲାମାନଙ୍କୁ କିଭଳି ଶିକ୍ଷା ସଂଯୋଗରେ ସାମିଲ କରିବା ପାଇଁ, ଶିକ୍ଷା ସଂଯୋଗରେ ସାମିଲ ହୋଇଛନ୍ତି, ପିଲାମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ତାଙ୍କୁ ସଚେତନ କରାଇଛନ୍ତି, ପାଠ ପଢ଼ାଇଛନ୍ତି। ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଏହି ଫଳ ଆମକୁ ମିଳିବ, ପିଲାମାନେ ନିଶ୍ଚିତ ଭାବରେ ପରୀକ୍ଷା ଦେବେ ଏବଂ ପିଲାମାନେ ଭଲ ରେଜଲ୍ଟ କରିବେ, ଏ ବିଶ୍ୱାସ ମଧ୍ୟ ଆମମାନଙ୍କର ଅଛି। ତେଣୁ ଏହି ସରକାରଙ୍କର ଯେଉଁ ପଦକ୍ଷେପ ଅଛି ସେହି ପଦକ୍ଷେପ ଅନୁସାରେ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରି ଆମେ ପିଲାମାନଙ୍କୁ ଡାକି ଯେଉଁଭଳି ଭାବରେ ସରକାର ଯେଉଁ ନିୟମ ରଖିବେ ସେହି ନିୟମରେ ଆମେ ଜାନୁଆରୀ 8ରୁ ପାଠପଢ଼ା ଆରମ୍ଭ କରି ଆମେ ଶେଷ ସୀମାରେ ପହଞ୍ଚିବୁ ବୋଲି ଆମର ଯେଉଁଭଳି ଏବେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ସେହିଭଳି ଭାବେ ସବୁ କରୋନା କଟକଣାକୁ ମାନିକି ଶିକ୍ଷକମାନେ ପରୀକ୍ଷା କରିବେ ଏବଂ ସରକାରଙ୍କ ନିଷ୍ପତ୍ତିକୁ ଶେଷ ସୀମା ପର୍ଯ୍ୟନ୍ତ ନେବେ। ସାର୍, ଆପଣଙ୍କ ପିଲା ମଧ୍ୟ ଜଣେ 10ମ ଶ୍ରେଣୀ ପରୀକ୍ଷା ଦେବେ ବୋଲି କହୁଛନ୍ତି, ପ୍ଲସ୍ ଟୁ ସାର୍ ପରୀକ୍ଷା ଦେବେ ବା ଦ୍ୱାଦଶ ପରୀକ୍ଷା ଦେବେ, କେଉଁଭଳି ଦେଖୁଛନ୍ତି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ପିଲାମାନେ ଯେଉଁ ସୁରକ୍ଷା କଥା କହୁଛି ପିଲାମାନଙ୍କର ଏ କେତେ ଦୂର ଠିକ୍ ହେବ ବୋଲି ଭାବୁଛନ୍ତି? ନା, ନିଶ୍ଚିତ ଭାବେ ଗୋଟିଏ ପ୍ରକାର କହିବାକୁ ଗଲେ ପାଠକଡ଼ା କ୍ଷେତ୍ରରେ ଯେଉଁ ଦେଖାଦେଇଥିଲା ଅସୁବିଧା ବା ପ୍ରୋବ୍ଲେମ୍ ଦେଖାଦେଇଥିଲା, ଏ ଯେଉଁ ଅନଲାଇନ୍ଟା ପିଲାମାନଙ୍କୁ ଠିକ୍ ହେଉନଥିଲା, ଏ ଅଫ୍ଲାଇନ୍ ଯେଉଁ କଲେ ସରକାର ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ପିଲାମାନେ ପାଠ ପଢ଼ିପାରିବେ 100 ଦିନର ଏବଂ ପରୀକ୍ଷା ଦେଇପାରିବେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା କଥା ନେଇକି ଏଇଠି ଆମେ ସରକାରଙ୍କୁ ନିବେଦନ କରିବା ଯେପରି ଭାବରେ ସ୍କୁଲ ଖୋଲିଲେ ବା କଲେଜ ଖୋଲିଲେ 10ମ କୁହନ୍ତୁ ଦ୍ୱାଦଶ କୁହନ୍ତୁ ଠିକ୍ ଭାବରେ ଯେଉଁ ସେମାନଙ୍କର ସୁରକ୍ଷା ସୋସିଆଲ ଡିଷ୍ଟାନ୍ସ କରନ୍ତୁ, ମୁହଁରେ ମାସ୍କ ହୁଅନ୍ତୁ ବା ଆବଶ୍ୟକୀୟ ସୁରକ୍ଷା ମଧ୍ୟ ଏଥିପ୍ରତି ସରକାର କଡ଼ାକଡ଼ି ଭାବରେ କରିବା ପାଇଁ ଆମେ ଅଭିଭାବକ ପକ୍ଷରୁ ଦାବି କରୁଛୁ।
स्वागत दावी से गोटे सुरक्षा व्यवस्था को कड़ाकड़ी करा जाउ एवं जहां सूचना रोचे वर्तमान परिस्थिति रे लेखा जाइछि जे स्कूल्स मे नॉट रीओपन विदाउट 100% एक्सेस ऑफ पोर्टेबल ड्रिंकिंग वाटर एवं जदि फंक्शनल टॉयलेट नहीं ताहले मध्य स्कूल खोलिबो नहीं तो जदि फंक्शनल टॉयलेट अछि 100% पानीय जल रहिछि सब सुरक्षा को दृष्टि रे रखा जाउछि किंतु एहा केते दूर कार्यकारी होउछि एहा केते दूर फलप्रद ता समय कहिबो तबे प्रसन्न विश्वई राज्य अभिभावक संघर सह अध्यक्ष जोड़ी होइछन्ति हम सहित श्रीयुक्त विश्वई स्वागत आपनको अर्गस न्यूज को जड़े अभिभावक हिसाब रे पचारी बिचे आपण ए कथा को ए निष्पत्ति को केमती ग्रहण करंती राज्य सरकार जो निष्पत्ति नहींचंती आमे ताकु स्वागत करूछु कारण आपण जानिचंती पिला मानको जो ऑनलाइन रे शिक्षा दिया जाउतला ता अत्यंत नगण्य थिला सरकार घोषणा करथले जे 31% पिलांको आमे ऑनलाइन रे क्लास करूछु किंतु वास्तव स्थिति ता नथिला प्रकृत रे 15% रु कम पिला मात्र ऑनलाइन शिक्षा पाउथले एवं सरकार जो कोरोना रो प्रभाव जत कमी राज्य सरकार जो निष्पत्ति नहीं आम स्वागत करुचु किंतु आपण जरिया मुझे वर्तमान आपण घोषणा करुले जे मुझे मो पाखे पर्यटन जेहेतु संपूर्ण भाव गाइडलाइन पहुँची ना मुझु आपणम जी शुणुली जे मत आप क्लारीटी करेंगे जे राज्य सरकार कौन कौन से गाइडलाइन रखिंटे आपण यही कहते जे राज्य सरकार कहते अभिभावक जी चाहिए विलिंगनेस दबो तार इच्छा प्रकट कले पिला आसीबो या सत्य ठीक एही एही ता ठीक अछि त निश्चय मु एठी आपण को रक्षा पई चाहि बि जे लिखित दस्तखत जदि अभिभावक देथिबे ताहाले जई स्टूडेंट अलाउ करा जिवो अटेंड करिया पई स्कूल एवं जो जगह रे कंटेनमेंट जोन अछि आउट स्कूल्स ओनली स्कूल्स आउटसाइड द कंटेनमेंट जोन शैल बी अलाउड टू ओपन फर्दर स्टूडेंट्स टीचर कोंतु एम्प्लॉय कोंतु जो माने कंटेनमेंट जोन एरिया रो आसुचंती सेमान को स्कूल रे पसिबारो अनुमति नाही एवं जो स्टूडेंट माने चाहिबे ऑनलाइन रे पाठपढ़ा कंटिन्यू करबा पई सेमाने कंटिन्यू करि परिबे जदी आपण चाहुचंती फिजिकली आसीबा पई ताहाले आपण स्कूल आसीबे किंतु आपण को अभिभावक कर दस्तखत आनिबा को पड़िबो एवं द्वितीय कथा हेउची स्वच्छता को सबुठो अधिक गुरुत्व दिया जिवो जोठारे टॉयलेट फैसिलिटी 100% फंक्शनल करथुबो से जगार स्कूल ओपन पाई अनुमति मिले ता सहित तो आउ एक गुरुत्वपूर्ण कथा होची वाटर टैंक किचन वॉशरूम टॉयलेट स्टोरेज प्लेस जो सब व्यवहार करा जिवो स्कूल रे जो सब एरिया व्यवहार करा जिवो ताको फ्रीक्वेंटली सानिटाइज करबा पाई निर्देश रहिची बो कहिया कथा सब तदारख करबो कि निश्चय वर्तमान परिप्रेक्षी रे ताहा सबुठ बडो प्रश्न ए सब रो तदारख करबो कि तापी विशेष भाव जो गाइडलाइन आसा दरकार राज्य सरकार समस्त स्टेक होल्डर को आपणकर अभिभावक मानक स्कूल कर्तृपक्ष को एवं शिक्षक मानक समस्त को बसे कि व्यापक भाव आलोचना करूँ पूर्वर मध्य आम कही आसुचु जे अभिभावक टी कौन लिखित दब लिखित प्रतिश्रुति दब अभिभावक तो ता पिलाटी जो जाइला स्कूल को सी तो सुस्थ था कल सकाल जो असुविधा हम अभिभावक टी के लिखित दब राज्य सरकार द्वारा सुरक्षा दायित्व नहीं जे मो पिला पाठ पढु मनुष्य हो बोली समस्त चाहिबे पिला पाठ पढु नहीं पिला पाठ पढंतु मनुष्य हो किंतु सुरक्षा सबुठ बड प्रश्न बाची सुरक्षा एवं स्वच्छता सबुठ बड प्रश्न बाची जोठी शिक्षक अभाव को लेकी मौलिक सुविधा एबे पर्यंत मिलुनी स्कूल रे आमे बारंबार खबर प्रसारण करूचू से जगह रे समीक्षा पई पर्याप्त पावर रहिबो त जे सब कथार समीक्षा करिबो कि आपन को कहले जे प्रत्येक स्कूल रे जो स्कूल रे एडिक्युएट वॉशरूम नाही इट लैट्रिन नाही कि आपन को यूरिनल नाही सेठी आप ये कथा चिंता करा जीव आपन कोंतु जे राज्य सरकारी स्कूल रे केते प्रतिशत लैट्रिन एवं ये सब स्वच्छ अछि ता पे जो माने स्वच्छता करिया कथा से जो स्टाफ केते अछंती ड्रिंकिंग वाटर रो सुविधा कोन अछि सब जगह रे अछि त किंतु मोर जा मन हुए वास्तव स्थिति रे आमे जतले सरकारी स्कूल बंद निष्पत्ति प्रतिवाद रे राज्य गस्त करथिलु जहां आमे भित्तिभूमि देखिलु से भित्तिभूमि रे राज्य सरकार कर जा घोषणा अछि ता कार्यकारी होई परिबो नाही वास्तविक वास्तविक रे सब जगह रे लैट्रिन सुविधा नाही पानी सुविधा नाही तेणुक आपण राज्य सरकार एक तुरंत गोटे आपड़ जमी कोविड हॉस्पिटल है कोविड को मैनेजमेंट करने सिस्टम तैयार है सेमती पिला पाठ पढ़ापी युद्धकालीन भितर सब व्यवस्था करा जाऊ
ଏବଂ ରାଜ୍ୟ ସରକାର ଏହାର ତୁରନ୍ତ ଦାୟିତ୍ୱ ନିଅନ୍ତୁ। ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଡାକନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ଡାକନ୍ତୁ, ପଞ୍ଚାୟତରାଜ ବିଭାଗକୁ ଡାକନ୍ତୁ, ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଡାକନ୍ତୁ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଡାକନ୍ତୁ, ସମସ୍ତଙ୍କୁ ଡାକିକି ଆଲୋଚନା କରନ୍ତୁ, ସେ ସ୍କୁଲରେ କ'ଣ ଆବଶ୍ୟକତା ଅଛି ତାକୁ ତୁରନ୍ତ ଯୋଗାନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଆପଣ କହିଲେ ଯେ ଅଭିଭାବକଟି ତା'ର ଲିଖିତ ପ୍ରତିଶ୍ରୁତି ଲିଖିତ ନାମା ଦେବ ଯେ ମୋର ପିଲାଟିକୁ ମୁଁ ଛାଡ଼ିବି, ୱିଲିଂନେସ୍ଟା ଦେବ, ତାହା ଆଦୌ ଗ୍ରହଣୀୟ ନୁହେଁ। ଅଭିଭାବକଟି କେମିତି ଲେଖିକି ଦେବ ବିଷୟ ଆଉ ଗୋଟେ ପଏଣ୍ଟକୁ ଆସିବି। ସ୍କୁଲ ପ୍ରୋଭାଇଡେଡ୍ ଟ୍ରାନ୍ସପୋର୍ଟେସନ୍ ସୁଡ୍ ଅଲ୍ସୋ ବି ଡିସ୍କରେଜ୍ ଟୁ ରିଡ୍ୟୁସ୍ ରିସ୍କ। ତ ପ୍ୟାରେଣ୍ଟସ୍ ମାନେ ନିଜେ ଉତ୍ତରଦାୟୀ ରହିବେ, ପିଲା ସ୍କୁଲ କେମିତି ଯିବେ କେମିତି ଆସିବେ ତା ପାଇଁ ପୁରା ଅଭିଭାବକକୁ ଚିନ୍ତା କରିବାକୁ ପଡିବ ଏବଂ ନବା ଆଣିବା କରିବାକୁ ପଡିବ। ନା ନା ନା, ଅଭିଭାବକ ସବୁ ଶୁଣନ୍ତୁ, ସବୁ ଜାଗାରେ ଅଭିଭାବକ ଆଣି ପିଲାକୁ ଛାଡ଼ିପାରିବେ ନାହିଁ। କିଛି ଜାଗାରେ ଅଭିଭାବକଟିଏ ଆଜ୍ଞା ଗରିବ ଲୋକଟିଏ, ସିଏ ଧନ୍ଦା କରିବାକୁ ଯିବ, ମଜୁରୀ କରିବାକୁ ଯିବ, ଚାଷ କରିବ, ଶ୍ରମିକ, ସେ ତା ପିଲାଟିକୁ କେମିତି ଆଣିକି ଛାଡ଼ିବ। ବାକି ରହିଲା ଯେଉଁ ଅନ୍ୟାନ୍ୟ କଥା ଅଛି, ରାଜ୍ୟ ସରକାର ଭଲ ଭାବରେ ତାକୁ ଚିନ୍ତା କରନ୍ତୁ, ନିରୀକ୍ଷଣ କରନ୍ତୁ ଏବଂ ଯେଉଁ ସ୍କୁଲରେ ପିଲା ବସିବେ କେତେ କେତେ ଫୁଟ ଛାଡ଼ିକି ବସିବେ, କେତେ ସଂଖ୍ୟାରେ ପିଲା ବସିବେ, କେଉଁ କେଉଁ କ୍ଲାସ୍ ହେବ, ପ୍ରାକ୍ଟିକାଲ କ୍ଲାସ୍ କେତେ ପିଲା ରହିବେ, ଆପଣଙ୍କର ଥିଓରି କ୍ଲାସ୍ରେ କେତେ ପିଲା ରହିବେ, ତାର ସବିଶେଷ ଆଲୋଚନା ହେଉ, ପର୍ଯ୍ୟାପ୍ତ ପରିମାଣରେ ଆଲୋଚନା କରିକି ସ୍କୁଲ ଖୋଲାଯାଉ। ବାରମ୍ବାର ଏ କଥା କୁହାଯାଉଛି ଯେ ଓନ୍ଲି ଦୋଜ୍ ପ୍ୟାରେଣ୍ଟସ୍ ଆଣ୍ଡ୍ ଷ୍ଟୁଡେଣ୍ଟସ୍ ହୁ ଫିଲ୍ କମ୍ଫର୍ଟେବଲ୍ ଆଟେଣ୍ଡିଂ ସ୍କୁଲ ସୁଡ୍ ଡୁ ସୋ। କିନ୍ତୁ ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କ ପାଖରେ ନେଟୱାର୍କର ସୁବିଧା ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ କହୁଛନ୍ତି ଯଦି ସ୍କୁଲ ଖୋଲିବେ, ଯାହାର କୋଷ କୋଷ ଦୂର ଦୂରରେ ସ୍କୁଲ ରହିଛି, ବାପା ଯାଉଛନ୍ତି କାମକୁ, ତାକୁ ନେଇକି ସ୍କୁଲରେ କିଏ ପହଞ୍ଚାଇବ? ନା ସେ ଅନଲାଇନ୍ ପାଠପଢ଼ା ପାଇପାରିଲା, ନା ସ୍କୁଲ ଟ୍ରାନ୍ସପୋର୍ଟେସନ୍ର ଚାର୍ଜ ନେଉଛି, ତ ତା ପାଇଁ କେତେ ଅସୁବିଧା ସୃଷ୍ଟି ହେବ? ପାଠ ପଢ଼ିବା ଦାୟିତ୍ୱ ସରକାରଙ୍କର, ଯେଉଁଠି ଯେହେତୁ ଅନଲାଇନ୍ କ୍ଲାସ୍ଟା ଆଡ଼ିକୁଏଟ୍ ନୁହେଁ, ଅଫଲାଇନ୍ କ୍ଲାସ୍ ସମସ୍ତଙ୍କୁ ଦିଆଯିବା ଆବଶ୍ୟକ। ଯଦି ଗୋଟେ ଅଭିଭାବକର ଅସୁବିଧା ଅଛି, ସେ ଯଦି ପିଲାଟି ପାଠ ପଢ଼ିପାରୁନି, ତା ଦାୟିତ୍ୱ ସରକାର ନେବା କଥା। ସରକାର ତାଙ୍କ ଭିତରୁ ପଛଘୁଞ୍ଚା ଦେଇପାରିବେ ନାହିଁ। ସରକାର ତାକୁ କେମିତି ଫିଜିକାଲ୍ କ୍ଲାସ୍ କରାଯିବ ତା'ର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନେବାର ଆବଶ୍ୟକତା ରହିଛି। ଯେଉଁ ପ୍ୟାରେଣ୍ଟସ୍ର ଯେଉଁ ଅଭିଭାବକଙ୍କର ପାଖରେ ପଇସା ଅଛି, ସେ ପ୍ୟାରେଣ୍ଟସ୍ଟି ତାଙ୍କୁ ଫିଜିକାଲ୍ କ୍ଲାସ୍କୁ ଆଣିପାରିବ, ଯାହାର ନାହିଁ, ଯାହାର ଅଭାବ ଅଛି, ଅସୁବିଧା ଅଛି, ସେ ପାଠ ପଢ଼ିପାରିବନି। ଏ ତ ଗୋଟେ ସାମଞ୍ଜସ୍ୟ। ଆପଣଙ୍କ ପାଖକୁ ପୁଙ୍ଖାନୁପୁଙ୍ଖ ଏ ବାବଦରେ ଆମେ ଆଲୋଚନା କରିବା। ବର୍ତ୍ତମାନ କଟକ ରିପୋର୍ଟର ଇମ୍ରାନ୍ ଯୋଡ଼ି ହୋଇଛନ୍ତି ସିଧାସଳଖ ମୋ ସହିତ। ଇମ୍ରାନ୍, କଟକରେ କ'ଣ ପ୍ରତିକ୍ରିୟା ସରକାରଙ୍କ ନିଷ୍ପତ୍ତିକୁ ନେଇକି, ବିଜ୍ଞପ୍ତିକୁ ନେଇକି? ଯେଉଁ ପରୀକ୍ଷା ଥିଲା, ଯେଉଁ କେବେ ସ୍କୁଲ ଖୋଲିବ, କେବେ ପିଲାମାନେ ପାଠ ପଢ଼ିବା ପାଇଁ ଯିବେ, ଖାସ କରିକି ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ ଦଶମ ଏବଂ ଦ୍ୱାଦଶର ଛାତ୍ରଛାତ୍ରୀମାନେ, ସେମାନେ ଚିନ୍ତାରେ ଥିଲେ, ତାଙ୍କର ଅଭିଭାବକମାନେ ଚିନ୍ତାରେ ଥିଲେ, ତାଙ୍କର ଯେଉଁ ଛାତ୍ର ବା ତାଙ୍କ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ତା'ର ନିହାତି ଭାବରେ ଏଇଟା ଅପେକ୍ଷାର ଅନ୍ତ ଘଟିଛି। ହେଲେ ଏହାରି ଭିତରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, କାହିଁକି ନା ଆପଣ ଜାଣିଥିବେ ଯେହେତୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ଆଜି ଏକ ବିଜ୍ଞପ୍ତି ମଧ୍ୟ ଜାରି ପ୍ରକାଶ କରାଯାଇଛି, ଏବଂ ସେଥିରେ ସିଧାସଳଖ ଭାବରେ ଉଲ୍ଲେଖ କରାଯାଇଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପିଲା ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ପରୀକ୍ଷା ପାଇଁ ତାରିଖ ମଧ୍ୟ ଘୋଷଣା କରାଯାଇଛି, ଏବଂ ସେମାନଙ୍କର ପାଠପଢ଼ା ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ତା ସହିତ ଏସ୍ଓପି ମଧ୍ୟ ଜାରି କରାଯାଇଛି, ଯେଉଁ ଏସ୍ଓପି ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସେମାନେ ପାଳନ କରିକି କିପରି ଭାବରେ ସ୍କୁଲ ଯିବେ, ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି। ତ ନିହାତି ଭାବରେ ଏଇଟା କେଉଁଠି ନା କେଉଁଠି ସବୁଠୁ ବଡ଼ ସଙ୍କେତ ଥିଲା କି ଯେତେବେଳେ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ, କେବେ ପିଲାଙ୍କ ପାଠପଢ଼ା ହେବ, କାହିଁକିନା ଏଥିରେ ଯାହା ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ 100 ଦିନର ପାଠପଢ଼ା ଯିବ, ଏବଂ 100 ଦିନର ପାଠପଢ଼ା ଯାଇକି ପିଲାମାନଙ୍କୁ ପାଠ ପରୀକ୍ଷା କରାଇ ଦିଆଯିବ ବୋଲି, ଯାହାକି କିଛି ଦିନ ପୂର୍ବରୁ ଅଭିଭାବକମାନେ ଶିକ୍ଷାବିତ୍ମାନେ ମଧ୍ୟ ସେମାନେ ଦାବି ମଧ୍ୟ କରିଥିଲେ, ଯେହେତୁ ଫିଜିକାଲ୍ କ୍ଲାସ୍ ନହେଲେ ପିଲାମାନେ ପରୀକ୍ଷା ଦେଇପାରିବେନି, ପାଠ ବୁଝିପାରିବେନି, କାହିଁକିନା ଆପଣ ଜାଣିଥିବେ ପାଖାପାଖି 69% ପିଲାମାନେ ଅନଲାଇନ୍ ପାଠରୁ ମଧ୍ୟ ବଞ୍ଚିତ ହେଉଥିଲେ। ସେଥିପାଇଁ ଯେଉଁ କହିପାରିବା ଆମେ ପାଠ୍ୟକ୍ରମକୁ 30% ହ୍ରାସ ମଧ୍ୟ କରାଯାଇଥିଲା, ଏବଂ  70% ପାଠ୍ୟକ୍ରମକୁ ନେଇକି ପିଲାମାନେ ପାଠ ପଢ଼ୁଥିଲେ, ତଥାପି ଅନଲାଇନ୍ ଶିକ୍ଷା ଯେହେତୁ ପିଲାମାନେ ପାଇବାରୁ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଥିଲେ, ସେଥିପାଇଁ ସେମାନଙ୍କୁ ଫିଜିକାଲ୍ କ୍ଲାସ୍ କରାଇକି ସେମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, 100 ଦିନର ମିନିମମ୍ ମଧ୍ୟ ପାଠ ପଢ଼ାଯିବ। କିନ୍ତୁ ତାହାରି ଭିତରେ ଆମେ କହିପାରିବା ଯେହେତୁ ପରୀକ୍ଷା ପାଇଁ, ଯେହେତୁ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ CBSE ପକ୍ଷରୁ ମଧ୍ୟ ତାରିଖ ଘୋଷଣା କରିଦିଆଯାଇଛି, ସେମାନଙ୍କର ଯେଉଁ March 4 ପରୀକ୍ଷା ସେମାନଙ୍କ କରାଯିବ, ଏବଂ July 15 ସୁଦ୍ଧା ସେମାନଙ୍କ ରେଜଲ୍ଟ ବାହାରିବ ବୋଲି ଯାହାକି CBSE ବୋର୍ଡ଼ ପକ୍ଷରୁ 2 ଦିନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଅପେକ୍ଷାରେ ଥିଲା ଓଡ଼ିଶା ବୋର୍ଡ଼ କେବେ ଘୋଷଣା କରାଯିବ, ଏବଂ ଆଜି ଯେହେତୁ ଘୋଷଣା କରାଯାଇଛି, କିନ୍ତୁ ଯେଉଁ ଅଭିଭାବକ ସଂଘ ରହିଛନ୍ତି ବା ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନଙ୍କ ଭିତରେ କୋଟି ନା କୋଟି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା, ଏବଂ ଯଦିଓ ସେମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ, ତାହେଲେ ସେମାନେ କେଉଁ ସ୍ଥିତିରେ ସ୍କୁଲକୁ ଛାଡ଼ିବେ, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ସରକାରଙ୍କ ପକ୍ଷରୁ ରହିବ, ଏବଂ ସେ ସୁରକ୍ଷିତ ତାଙ୍କ ପିଲା ରହିବେ ନା ନାହିଁ, କାହିଁକିନା ଆପଣ ଜାଣିଥିବେ
ବିଭିନ୍ନ କରୋନା ମହାମାରୀ ଯେତେବେଳେ ଆରମ୍ଭ ହୋଇଥିଲା ବିଭିନ୍ନ ସ୍କୁଲମାନଙ୍କୁ କୋଭିଡ୍ ସେଣ୍ଟର ମଧ୍ୟ କରାଯାଇଥିଲା ଏବଂ ସ୍କୁଲରେ ଯେଉଁ ରହିଥିଲା କରୋନା କୋଭିଡ୍ ସେଣ୍ଟର ମଧ୍ୟ ରହିଥିଲା ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେହେତୁ କହୁଛନ୍ତି ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ରହିଥିଲା ଅଭିଭାବକ ସଂଘ ସହିତ କେତେ ଥର ଆଲୋଚନା କରିଛନ୍ତି ସରକାର ଆର ଉତ୍ତର ଚାହିଁବେ ପ୍ରସନ୍ନ ବିଷୟଙ୍କ ଠାରୁ ଶ୍ରୀଯୁକ୍ତ ବିଷୟ ଅଭିଭାବକ ସଂଘ ସହିତ ସରକାରଙ୍କର ଆଲୋଚନା କେତେ ଦୂର ହୋଇଛି ଏବଂ କ'ଣ ରହିଥିଲା ଆଲୋଚନା ଦେଖନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମ ସାଙ୍ଗରେ କୌଣସି ଆଲୋଚନା କରିନାହାନ୍ତି ଏବଂ ମୋର ଅପେକ୍ଷା ରହିବ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ ସରକାର ଅଭିଭାବକମାନଙ୍କୁ ଡାକନ୍ତୁ ପ୍ରତ୍ୟେକ ସ୍କୁଲ ସ୍ତରରେ ଅଭିଭାବକମାନଙ୍କୁ ଡାକନ୍ତୁ ଟିଚରମାନଙ୍କୁ ବସାନ୍ତୁ ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲର ଯିଏ ପ୍ରିନ୍ସିପାଲ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ ବ୍ୟାପକ ଭାବରେ ଆଲୋଚନା କରନ୍ତୁ କେଉଁ କେଉଁ ଗାଇଡ଼ଲାଇନରେ ଖୋଲିବେ ତାର ବ୍ୟାପକ ଆଲୋଚନା ହେଉ ଏବଂ ସରକାରୀ ସ୍କୁଲଗୁଡ଼ିକ ଯେଉଁ ଅଛି ତା ଦେହରେ ଆଡ଼େକ୍ୱେଟର ଯେଉଁ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରନ୍ତୁ ତାପରେ ସ୍କୁଲ ଖୋଲନ୍ତୁ କି ଆପଣ ପିଲାଙ୍କୁ ସ୍କୁଲରେ ପସେଇବେ କିନ୍ତୁ ଆପଣ ଅଭିଭାବକ ସଂଘକୁ ବର୍ତ୍ତମାନ ପର୍ଯ୍ୟନ୍ତ କନସଲ୍ଟ କରିନାହାନ୍ତି ଯେତେବେଳେ ଏତେ ବଡ଼ ଏକ ନିଷ୍ପତ୍ତି ନେଉଛନ୍ତି କୌଣସି ପ୍ରକାର ଆଲୋଚନା କରିନାହାନ୍ତି ଏବଂ ଶ୍ରୀଯୁକ୍ତ ବିଷୋଇ ପିଲାମାନେ ବର୍ତ୍ତମାନ ପରିସ୍ଥିତିରେ ଚାପଗ୍ରସ୍ତ ହେବେ ନା ନାହିଁ କାରଣ ଶନିବାର ରବିବାର ମଧ୍ୟ ସେମାନଙ୍କୁ ଛୁଟି ମିଳିବ ନାହିଁ ଏଭଳି ପରିସ୍ଥିତିରେ 70% ପାଠ୍ୟକ୍ରମ ରହୁଛି ଏବଂ 100 ଦିନର ସେମାନଙ୍କର ପାଠ ପଢ଼ିବାର ଅବଧି ରହୁଛି ତାପରେ ସେମାନଙ୍କ ପରୀକ୍ଷା ଏତେ ଦିନ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିପାରିନାହାନ୍ତି ବା ଯେଉଁ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ସମସ୍ତେ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି ବୋଲି ଆମେ କହିପାରିବା ବର୍ତ୍ତମାନ କେମିତି ଦେଖିବା ଏ ସିଚୁଏସନ୍ ଦେଖନ୍ତୁ କରୋନା ମହାମାରୀ ଯେତେବେଳେ ଆସିଛି ପିଲାମାନଙ୍କୁ ମଧ୍ୟ କିଛି ପରିମାଣରେ କଷ୍ଟ ଉଠାଇବାକୁ ପଡ଼ିବ ଆବଶ୍ୟକ ଅଛି ଆମେ ମଧ୍ୟ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଶନିବାର ରବିବାର କ୍ଲାସ୍ କରିବେ ଆମେ ତାକୁ ସ୍ୱାଗତ କରୁଛୁ ପିଲାମାନଙ୍କୁ ମଧ୍ୟ ଶନିବାର ରବିବାର ପାଠ ପଢ଼ିବାକୁ ପଡ଼ିବ କାହିଁକିନା ପାଠ ନ ପଢ଼ିଲେ ସେମାନେ ପରୀକ୍ଷା କେମିତି ଦେବେ ପିଲାମାନଙ୍କ କ୍ଷେତ୍ରରେ ହେଲା ପିଲାମାନେ ଶନିବାର ରବିବାର ପାଠ ପଢ଼ିବେ ଅଭିଭାବକମାନେ ସବୁ ପ୍ରକାର ଯାହା ଅଛି ତାଙ୍କୁ ସହଯୋଗ କରିବେ କିନ୍ତୁ ରାଜ୍ୟ ସରକାର ଯେଉଁ ଆଡ଼େକ୍ୱେଟ୍ ଫାସିଲିଟିଜ୍ ଯାହା ଆବଶ୍ୟକ ସାନିଟାଇଜ୍ ପାଇଁ ସିକ୍ୟୁରିଟି ପାଇଁ ଆପଣଙ୍କର ସ୍କୁଲରେ ବସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ ପିଲାମାନେ 100 ଦିନ ପାଠ ପଢ଼ିବାର ଆବଶ୍ୟକତା ଅଛି ଏବଂ ଶନିବାର ରବିବାର କ୍ଲାସ୍ ହେଉ କ୍ଲାସ୍ ନହେଲେ ଆଜ୍ଞା ଫିଜିକାଲ୍ କ୍ଲାସ୍ ନହେଲେ ପାଠ ପଢ଼ିବେ କେମିତି ପିଲାମାନେ ଅନଲାଇନ୍ କ୍ଲାସ୍ ଆଡ଼େକ୍ୱେଟ୍ ନୁହଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ତେଣୁ ଫିଜିକାଲ୍ କ୍ଲାସ୍ ହେଉ ଏବଂ ଶନିବାର ରବିବାର ବି କ୍ଲାସ୍ ହେଉ କିନ୍ତୁ ସୁରକ୍ଷା ଯାହା ଅଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ସାନିଟାଇଜେସନ୍ ଡ୍ରିଙ୍କିଂ ୱାଟର ଇଏ ସବୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ସ୍ୱାସ୍ଥ୍ୟ ବିଭାଗ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏ ଦାୟିତ୍ୱକୁ କେତେ ଦୂର ରାଜ୍ୟ ସରକାର ନିଭାଉଛନ୍ତି ସେ ଉପରେ ମଧ୍ୟ ନଜର ରହିବ ବର୍ତ୍ତମାନ ଆଲୋକ ଆଶୁତୋଷ ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆଲୋକ ପୁରୀରେ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ସ୍ମୃତିଲଗ୍ନ ଦେଖନ୍ତୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ କରିଥିଲୁ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଜାନୁଆରୀ 8 ତାରିଖ ଅର୍ଥାତ୍ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲୁଛି 100 ଦିନ ପାଇଁ ସ୍କୁଲ ଖୋଲିବ 10ମ ଏବଂ 12ମରେ ଯେଉଁ ପିଲାମାନେ ପାଠ ପଢ଼ିବେ ସେମାନଙ୍କ ପାଇଁ ସ୍କୁଲ ଖୋଲିବ ଏବଂ ନିଶ୍ଚିତ ଭାବରେ କହିପାରିବା ଦୀର୍ଘ 9 ମାସ ହେବ ସ୍କୁଲ ବନ୍ଦ ରହିଥିଲା ଯେହେତୁ କରୋନା ମହାମାରୀ ଥିଲା ସେଥିପାଇଁ ସ୍କୁଲ ବନ୍ଦ ରହିଥିଲା କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ସ୍କୁଲ ବନ୍ଦ ହେବା ସକାଶେ ଅନେକ ପିଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା ଅନଲାଇନ୍ କ୍ଲାସ୍ ମଧ୍ୟ ସଫିସିଏଣ୍ଟ ପିଲାମାନେ କରିପାରୁନଥିଲେ କାରଣ ଅନେକ ଲୋକଙ୍କ ପାଖରେ ଅନେକ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା ଅନେକ ପିଲାଙ୍କ ପାଖରେ ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ରହୁଥିଲା ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ କୋଭିଡ୍ କଟକଣା ସକାଶେ ସିଧାସଳଖ ବନ୍ଦ ରହିଥିଲା ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିବ ଯେଉଁ ପାଠପଢ଼ା ରହିଛି ଯେଉଁ ପିଲାଙ୍କର 10ମ ଏବଂ 12ମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା ଯେଉଁ ସିଲାବସ୍ ରହିଛି ସେ ସିଡ୍ୟୁଲ୍ ରହିଛି ତାକୁ କିଭଳି ଭାବରେ 100 ଦିନ ଭିତରେ କମ୍ପ୍ଲିଟ୍ କରାଯିବ ସେଇଟା ଗୋଟେ ବର୍ତ୍ତମାନ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଯେଉଁ ପରିବାର ଲୋକମାନଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ ସେମାନେ କୋଭିଡ୍ କଟକଣାକୁ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି ସମସ୍ତଙ୍କୁ କହୁଛନ୍ତି ଆମେ ସିଧାସଳଖ ଛାତ୍ରଛାତ୍ରୀମାନେ ସ୍କୁଲ ଛାଡ଼ିବୁ 100 ଦିନ ପାଇଁ ହେଲେ ମଧ୍ୟ ସ୍କୁଲ ଛାଡ଼ିବୁ ଶନିବାର ରବିବାର ମଧ୍ୟ ସ୍କୁଲ ଛାଡ଼ିବୁ କିନ୍ତୁ ସାମାଜିକ ଦୂରତ୍ୱ କିଭଳି ଭାବେ ସେଠାରେ ରଖାଯାଇପାରିବ ସେଠାରେ କିଭଳି ଭାବେ ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ସ୍ୱଚ୍ଛତା ଉପରେ ବେଶ୍ ପ୍ରାୟୋରିଟି ଦେବା କଥା ତ ନିଶ୍ଚିତ ଭାବରେ ସବୁରି ମହଲରେ ଖୁସି ଦେଖାଯାଇଛି କିନ୍ତୁ ପିଲାମାନେ କେତେ ଦୂର କୋର୍ସ କଭର କରିପାରିବେ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଆଲୋକ ଯେତେବେଳେ ରେଗୁଲାର ସ୍କୁଲ ଚାଲୁଥିଲା ସେତେବେଳେ ମଧ୍ୟ ସ୍ୱଚ୍ଛତାକୁ ନେଇକି ଅନେକ ଖବର ଆମେ ପ୍ରସାରଣ କରିଛୁ ବର୍ତ୍ତମାନ ତ ଏତେ ଦିନ ଧରିକି ସ୍କୁଲ ବନ୍ଦ ରହିଲାଣି ବର୍ତ୍ତମାନ ସାନିଟାଇଜ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ସିଟ୍ ଆରେଞ୍ଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆଉ ମାତ୍ର ହାତରେ 4ରୁ 5 ଦିନ ରହିଲା ଲାଗୁଛି ସବୁକିଛି ସମ୍ଭବ ଭଳିଆ ପ୍ରାକ୍ଟିକାଲି ଯଦି ଆମେ ଚିନ୍ତା କରିବା
ଦେଖନ୍ତୁ ସ୍ମୃତିଲଗ୍ନ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯଦି ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତରେ ସ୍କୁଲମାନଙ୍କୁ ପ୍ରପର୍ ସାନିଟାଇଜ୍ କରିବା ଆବଶ୍ୟକ, ସ୍କୁଲମାନଙ୍କରେ ଦୀର୍ଘ 9 ମାସ ହେବ ଯେହେତୁ ସ୍କୁଲ ବନ୍ଦ ରହିଥିବା, ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କ୍ଲାସରୁମ୍ଗୁଡ଼ିକ ଅଳିଆ ଆବର୍ଜନା ହୋଇଯାଇଥିବ, ନିଶ୍ଚିତ ଭାବରେ ସେଠାରେ ମଧ୍ୟ ଯଦି ପିଲାମାନେ ଯାଆନ୍ତି ସେଠାରେ ମଧ୍ୟ ଗୋଟେ ଅପରିଷ୍କାର ବାତାବରଣ ସୃଷ୍ଟି ହେବ ଏବଂ କୋଭିଡ୍ ମହାମାରୀର ଆଶଙ୍କା ମଧ୍ୟ ହୋଇପାରେ ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କ ଦେହ ଉପରେ ମଧ୍ୟ ହୋଇପାରିବେ ପ୍ରଭାବ ପଡ଼ିପାରେ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତୁରନ୍ତ ଯୁଦ୍ଧକାଳୀନ ଭିତରେ, ଯେହେତୁ ଆସନ୍ତା 8 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି, ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ସ୍କୁଲର ଏଣ୍ଟାୟାର ମାହୋଲ ବା ସ୍କୁଲ ପେରିଫେରିକୁ ସଫା କରିବା ନିହାତି ଆବଶ୍ୟକ ପଡ଼ିଯାଉଛି ଏବଂ ସାନିଟାଇଜ୍ କରିବା ପ୍ରତି କ୍ଲାସରୁମ୍କୁ ଆବଶ୍ୟକ ପଡ଼ୁଛି, ଯେହେତୁ କୋଭିଡ୍ କଟକଣା ବର୍ତ୍ତମାନ ସୁଦ୍ଧା ତା'ର କାୟା ବିସ୍ତାର କରୁଛି, ବର୍ତ୍ତମାନ ସୁଦ୍ଧା କୋଭିଡ୍ର ସ୍ଥିତି ବଜାୟ ରହିଛି। ସେଥିପାଇଁ ନିଶ୍ଚିତ ଭାବେ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିପଦ ଟଳି ନାହିଁ, ତ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ମୁଁ ଫେରିବି ଆଲୋକ ଆପଣଙ୍କ ପାଖକୁ, କିନ୍ତୁ ଓଷ୍ଟ୍ରା ସମ୍ପାଦକ ପ୍ରକାଶ ମହାନ୍ତିଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି, ନଜର ପକାଇବା। ସରକାର ଯେଉଁ ଆଜି ନିଷ୍ପତ୍ତି କରିଛନ୍ତି ଜାନୁଆରୀ 8 ତାରିଖ ପାଖରୁ ବିଦ୍ୟାଳୟ ଖୋଲିବା ପାଇଁ 10ମ ଶ୍ରେଣୀ ଓ 12ମ ଶ୍ରେଣୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟ୍ରା ପକ୍ଷରୁ ମୁଁ ଏହାକୁ ସ୍ୱାଗତ କରୁଛି। ଏବଂ ତା ସହିତ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ମେ 3 ତାରିଖ ପାଖରୁ 10ମ ଶ୍ରେଣୀର ବୋର୍ଡ ପରୀକ୍ଷା ଆରମ୍ଭ କରିବା ପାଇଁ ଏବଂ ତଦନୁରୂପୀ ମଧ୍ୟ ପ୍ଲସ୍2 ପରୀକ୍ଷା ଆରମ୍ଭ କରିବା ପାଇଁ, ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ମୁଁ ସରକାରଙ୍କୁ ଅନୁରୋଧ କରିବି, ପିଲାମାନେ 9ମ କ୍ଲାସ୍ରୁ ଯେଉଁ ସିଲାବସ୍ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିଛନ୍ତି ତାହାର ପରିବର୍ତ୍ତନ କରାନଯାଉ ଏବଂ 50 ମାର୍କର 2 ମାର୍କସିଟ୍ରେ ପରୀକ୍ଷା କରାଯାଉ, ଗୋଟିଏ ପ୍ରଶ୍ନପତ୍ର ସେଟ୍ ମଧ୍ୟ କରାଯାଉ। ଏହା ହେଲେ ଆମେ ଅଳ୍ପ ସମୟ ଭିତରେ ଶିକ୍ଷକମାନେ ପିଲାମାନଙ୍କୁ ପ୍ରସ୍ତୁତ କରିବାରେ ସହାୟକ ହେବ, ପିଲାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବାରେ ସଠିକ୍ ହୋଇପାରିବ। ମୁଁ ଏଥିସହିତ ନିବେଦନ ରଖିବି ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କୁ, ସେମାନେ ଏହି ଅଳ୍ପ ସମୟ ଭିତରେ ଅଧିକ ପରିଶ୍ରମ କରିକି ପିଲାମାନଙ୍କୁ ଆଗାମୀ ଦିନର ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ଶ୍ରୀଯୁକ୍ତ ପ୍ରସନ୍ନ ବିଷୟଙ୍କ ପାଖକୁ ଆସିବି, ରାଜ୍ୟ ଅଭିଭାବକ ସଂଘର ସହଅଧ୍ୟକ୍ଷ ଯିଏ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ବିଷୟ, ବର୍ତ୍ତମାନ ସ୍ୱଚ୍ଛତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ରେଗୁଲାର ବେସ୍ରେ ସ୍କୁଲ ଚାଲୁଥିଲା, ଆମେ ଅନେକ ଖବର ପ୍ରସାରଣ କରିଛୁ, କେଉଁଠି ଶୌଚାଳୟର ଅଭାବ, କେଉଁଠି ଶିକ୍ଷକ ଅଭାବ, କେଉଁଠି କ୍ଲାସରୁମ୍ର ଅଭାବ। ଏବଂ ବର୍ତ୍ତମାନ ଯଦି ଆଜି ଘୋଷଣା କରାଗଲା ବିଜ୍ଞପ୍ତି ହାତରେ, ଆଉ 4ରୁ 5 ଦିନ ଅଛି, 8 ତାରିଖରୁ ପିଲାମାନେ ସ୍କୁଲ ଯିବେ, ତ ଯୁଦ୍ଧକାଳୀନ ଭିତରେ ସବୁକିଛି ପ୍ରିପେୟାର କରିବା, ପ୍ରସ୍ତୁତ ରହିବା ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି ନ ହେଉ, ଏହାର ଉତ୍ତରଦାୟିତ୍ୱ ନେବା ସମ୍ଭବ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ମେକାନିଜିମ୍ ଅଛି, ସରକାର ଚାହିଁଲେ କିଛି ଅସମ୍ଭବ ନୁହଁ। ସରକାର ଯଦି ଚାହିଁବେ 2 ଦିନ ଭିତରେ ମଧ୍ୟ ସବୁ କଥା କରିପାରିବେ। ଆପଣ ଯଦି କୋଭିଡ଼ ବେଳେ ହସ୍ପିଟାଲ ତିଆରି ହୋଇପାରୁଛି 4 ଦିନ 5 ଦିନ ଭିତରେ, ତାହେଲେ ଅସୁବିଧା କେଉଁଠି ରହିଛି? କିନ୍ତୁ ସରକାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ଯାଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆସୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ଆସୁ, ଆପଣଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆସୁ, ସମସ୍ତେ ବସିକି ଯୁଦ୍ଧକାଳୀନ ଭିତରେ ପାଣି ଯୋଗାନ୍ତୁ, ସାନିଟେସନ୍ କରନ୍ତୁ, ଯେଉଁଠି ଲାଟ୍ରିନ୍ ବାଥରୁମ୍ ଗୁଡ଼ିକ ମାନେ ଇଏ ଅବସ୍ଥାରେ ପଡ଼ି ରହିଛି ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରାଯାଉ। ଏବଂ ଆଉ ଗୋଟେ କଥା ଏଠି ଦେଖାଦେବ, ଦେଖନ୍ତୁ, ଆଉ ମାସେ 1.5 ମାସ ପରେ ଆସିଯିବ ଖରାଦିନ ଆସିବ, ଯଦି ଖରାଦିନ ଆସିବ, ଖରାଦିନେ ଆପଣ କ୍ଲାସ୍ କରିବେ, ସେ ତାହେଲେ ପ୍ରାୟ ସ୍କୁଲମାନଙ୍କରେ ବିଜୁଳି ନାହିଁ, ତେଣୁ ବିଜୁଳିର କିଛି ସ୍କୁଲରେ ବିଜୁଳି ଥିଲା ସେ କଟିଯାଇଛି ଏବଂ କିଛି ସ୍କୁଲକୁ ବିଜୁଳି ଯାଇନାହିଁ, ତେଣୁ ତା'ର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରନ୍ତୁ, କାରଣ ଖରାଦିନେ ପିଲାମାନଙ୍କୁ ଯଦି ଆପଣ ଶନିବାର ରବିବାର ଏବଂ କ୍ଲାସ୍ କରିବେ, ତାହେଲେ ମଧ୍ୟ ବିଜୁଳିର ଆବଶ୍ୟକତା ଅଛି ଏବଂ ପରୀକ୍ଷା କଲେ ମଧ୍ୟ ଖରାରେ ସ୍କୁଲରେ ଏହାର ଖିଲାପ କରାଯିବ, ସେକେଣ୍ଡ ଡେରୁ ସ୍କୁଲ ବନ୍ଦ ହେବ ବା କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯିବ, ଆଦୌ ଟଲରେଟ୍ କରାଯିବ ନାହିଁ, ଏ ଗ୍ୟାରେଣ୍ଟି ନେବେ କି ସରକାର? ନାଇଁ ନାଇଁ, ଦେଖନ୍ତୁ, ସରକାର କାହାକୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ସରକାର ଯଦି ସବୁ ସୁବିଧା ଉପଲବ୍ଧ କରିଥିବେ ସିନା କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ଯଦି ସୁବିଧା ଦେଇନଥିବେ ସେ ସ୍କୁଲରେ କାର୍ଯ୍ୟାନୁଷ୍ଠାନ କାହା ଉପରେ ନେବେ? ତେଣୁ ସରକାରଙ୍କର ଦାୟିତ୍ୱ ରହିଲା ଯେ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ଯେଠି ସେଠି ଯେଉଁ ଆପଣଙ୍କର ପ୍ରତ୍ୟେକ PHC ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, CSC ଅଛି, ସମସ୍ତଙ୍କର ଯେଉଁ ଆପଣଙ୍କର ଅଙ୍ଗନବାଡ଼ିର ଅଛନ୍ତି କି ଅନ୍ୟମାନେ ଯେତେ ହେଲ୍ଥ ଡିପାର୍ଟମେଣ୍ଟର ଅଛନ୍ତି, ସମସ୍ତଙ୍କ ଉପରେ ସାହାଯ୍ୟ ନିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ସାନିଟାଇଜେସନ୍ କରାଯାଉ ଏବଂ ଯାହା ଆଡିକୁଏଟ୍ ଫାସିଲିଟି ଦରକାର ତାକୁ ଯୋଗାଇ ଦିଆଯାଉ, ଯୋଗାଇକି ଅଭିଭାବକମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ବସିକି ସେ ସ୍କୁଲରେ, ଏବଂ କେମିତି କ'ଣ କ୍ଲାସ୍ ଖୋଲାଯିବ କରିକି ସରକାର କରନ୍ତୁ। ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ, ଆଉ ପ୍ରକାଶ ମହାନ୍ତି ମଧ୍ୟ ଯେଉଁ କଥା କହିଲେ ଯେ ମାର୍କକୁ ଗୋଟେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ କରାଯାଉ,
ତାଙ୍କ କଥା ମଧ୍ୟ ସ୍ୱାଗତ ଯୋଗ୍ୟ କାରଣ ଯେହେତୁ ପିଲାମାନେ କମ୍ ଖୁବ୍ କମ୍ ଦିନରେ ପାଠ ପଢ଼ିକି ପରୀକ୍ଷା ଦେବେ ସେଗୁଡ଼ା ମଧ୍ୟ ଗୋଟେ ଆବଶ୍ୟକତା ଅଛି ଯାହା ଟିଚିଂ କଥା ତ ଆପଣ ଟିଚିଂ ଷ୍ଟାଫ୍ କହିବେ କିନ୍ତୁ ଅଭିଭାବକମାନଙ୍କ ତରଫରୁ ମୁଁ ଏଇ କଥା ସରକାରଙ୍କ ପାଖରେ ଅପେକ୍ଷା ରଖିବି ଯେ ସମସ୍ତ ଦାୟିତ୍ୱ ସରକାର ନିଅନ୍ତୁ ଏବଂ ସ୍କୁଲ୍ ଖୋଲନ୍ତୁ କାହିଁକିନା ପିଲାମାନଙ୍କର ଦଶମ ଶିକ୍ଷା ହେଉଛି ମଣିଷକୁ ମାର୍ଜିତ କରିବାର ସବୁଠୁ ବଡ଼ ଦିଗ ଏବଂ ଯେତେବେଳେ ଶିକ୍ଷାର କଥା ଆସେ ସମସ୍ତେ ଯତ୍ନବାନ ହେବା ସ୍ୱାଭାବିକ କିନ୍ତୁ ଶିକ୍ଷା ସହିତ ବର୍ତ୍ତମାନ ଯେହେତୁ ଆମେ ମହାମାରୀ ସହିତ ଲଢ଼ୁଛୁ ଏବଂ ପିଲାଙ୍କ ଜୀବନ ବାଜିରେ ନ ଲାଗୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇକି ସମସ୍ତେ ଚିନ୍ତିତ ହୋଇଛନ୍ତି ଏବଂ ଏ ଦିଗରେ ସରକାର ମଧ୍ୟ ଆହୁରି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି ପ୍ରାକ୍ଟିକାଲି କେତେ ଭିତ୍ତିଭୂମି ରହିଛି ପ୍ରାକ୍ଟିକାଲି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଥମେ ଗ୍ରାଉଣ୍ଡରେ ଦେଖିବା ଦରକାର ଏବଂ ଯଦି 8 ତାରିଖରୁ ସ୍କୁଲ ଖୋଲୁଛି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହେବା ଦରକାର ଯିଏ ସମୀକ୍ଷା କରିବ ଅତର୍କିତ ଭାବରେ ସ୍କୁଲକୁ ଯିବ ସେଠାରେ ସାନିଟାଇଜ୍ କରାଯାଉଛି ନା ନାହିଁ ସୋସିଆଲ ଡିଷ୍ଟାନ୍ସିଂ ରହିଛି ନା ନାହିଁ ସେ ସବୁର ତଦାରଖ କରିବ ଏବଂ ସ୍ୱଚ୍ଛତା ସୁରକ୍ଷାକୁ ଯେତେବେଳେ ଗୁରୁତ୍ୱ ଦିଆଯିବ ତାହେଲେ ଯାଇକି ଆଶ୍ୱସ୍ତ ହୋଇକି ଅଭିଭାବକମାନେ ପିଲାଙ୍କୁ ସ୍କୁଲରେ ଛାଡ଼ିପାରିବେ ଦେଖନ୍ତୁ ଏଇଠାରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେହେତୁ କେବଳ ଦଶମ ଏବଂ ଦ୍ୱାଦଶ ପିଲାଙ୍କୁ ପାଠ ପଢ଼ାଯାଉଛି ଭିତ୍ତିଭୂମିର କିଛି ଅସୁବିଧା ପଡ଼ିବନି କିନ୍ତୁ ଆପଣଙ୍କର ଯେଉଁ ସାନିଟେସନ୍ ଅଛି ଆପଣଙ୍କ ଲାଟ୍ରିନ୍ ବାଥରୁମ୍ ଅଛି ପାଣି ଅଛି ଏଇ ଜିନିଷଗୁଡ଼ିକୁ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆଉ ୟାକୁ ଧ୍ୟାନ ଦେବାକୁ ହେଲେ ସରକାରଙ୍କୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ କେବଳ ସ୍ୱାସ୍ଥ୍ୟ ବିଭାଗ ଏବଂ ଆପଣଙ୍କର ଜଳ ଯେଉଁ ଅଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସମସ୍ତେ ଯାଇ ସେଠି ଯଦି ଟିକିଏ ନାକୁ ଚେଷ୍ଟା କରିବେ ତାହେଲେ ଏକଥା ହେଇପାରିବ ଏବଂ ସମୟର ଆବଶ୍ୟକତା ଅନୁଯାୟୀ ଏହା ହେବାର ଆବଶ୍ୟକତା ମଧ୍ୟ ଅଛି କିନ୍ତୁ ସରକାର ତୁରନ୍ତ କାଲିଠାରୁ ଏ ସଂକ୍ରାନ୍ତରେ ସମସ୍ତଙ୍କୁ ଡାକି ପର୍ଯ୍ୟାପ୍ତ ଆଲୋଚନା କରି ଆଡ଼େକ୍ୱେଟ୍ ଫାସିଲିଟି ସବୁ ପ୍ରୋଭାଇଡ଼୍ କରି ସ୍କୁଲ୍ ଖୋଲନ୍ତୁ ଏବଂ ଆଉ ଗୋଟେ କଥା ଯେଉଁ ସରକାର କହିଛନ୍ତି ଯେଉଁ ପିଲା ଚାହିଁବନି ସେ ସ୍କୁଲ୍କୁ ଆସିବନି ଅଭିଭାବକମାନେ ୱିଲିଂନେସ୍ ଦେବେ ମୋ ପତରେ ଏଇଟା ଗୋଟେ ଠିକ୍ ପଦକ୍ଷେପ ହେଲାନି ସବୁ ପିଲା ଆସନ୍ତୁ ପର୍ଯ୍ୟାୟକ୍ରମେ ଆପଣଙ୍କର ଯେଉଁ ଆଲଫାବେଟିକାଲି ତ କରିଦିଅନ୍ତୁ ଧର ଯେଉଁ ସ୍କୁଲରେ କ୍ଲାସ୍ରେ 40 ଜଣ ପିଲା ଅଛନ୍ତି ସେମାନଙ୍କୁ 20 କି 15 କି କରିକି କ୍ଲାସ୍ କରାଯାଉ ପ୍ରାକ୍ଟିକାଲରେ କ୍ଲାସ୍ରେ ଅଧିକା ପିଲାଙ୍କୁ ନ ରଖିକି କମେଇ କରାଯାଉ ଗୋଟେ ବ୍ୟବସ୍ଥା କରାଯାଉ ସରକାରଙ୍କର ଶୁଣନ୍ତୁ କେବଳ ଦଶମ ଆଉ ଦ୍ୱାଦଶ ଯେତେବେଳେ କରାଯିବ କିନ୍ତୁ ସବୁ ପଦକ୍ଷେପ ଯଦି ବ୍ୟବସ୍ଥିତ ଢଙ୍ଗରେ ହେବ ଏବଂ ସଫଳ ରୂପାୟନ ହେବ ତେବେ ପ୍ରତିଟି ପଦକ୍ଷେପକୁ ସ୍ୱାଗତ କରାଯିବ ଇଏ ଥିଲା ପ୍ରସନ୍ନ ବିଷୟଙ୍କ କହିବା କଥା ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିଲେ ଆମ ସହିତ ପ୍ରସନ୍ନ ବିଷୟ ଏବଂ ଆଲୋକ ରହିଥିଲେ ପୁରୀରୁ ଇମ୍ରାନ ଆମ ରିପୋର୍ଟର କଟକରୁ ରହିଥିଲେ ପ୍ରକାଶ ରହିଥିଲେ ବାଲେଶ୍ୱରରୁ ଏବଂ ଏଠାରେ ମୋ ସହିତ ଦିବ୍ୟଜ୍ୟୋତି ମଧ୍ୟ ରହିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବିଗ୍ ବ୍ରେକିଂକୁ ଏଠି ରଖିବା ବିଦାୟ ଦିଅନ୍ତୁ ନମସ୍କାର।